ଯୁଗ ପ୍ରବର୍ତ୍ତକର ପାଠକମାନଙ୍କୁ ମୋର ନମସ୍କାର। ବନ୍ଧୁଗଣ, କରୋନା ଜନିତ ପରିସ୍ଥିତି ପାଇଁ ଯୁଗ ପ୍ରବର୍ତ୍ତକର ନିୟମିତ ସଂଖ୍ୟା ପ୍ରକାଶ ପାଇପାରୁନାହିଁ, ତେଣୁ ଅନଲାଇନ୍ରେ ପ୍ରକାଶିତ ହୋଇଥିବା ଯୁଗ ପ୍ରବର୍ତ୍ତକର ସଂଖ୍ୟାମାନଙ୍କ ମଧ୍ୟରୁ ଏହା ଦ୍ୱିତୀୟ ସଂଖ୍ୟା। ଗତ ସଂଖ୍ୟାରେ କେବଳ କବିତା ହିଁ ସ୍ଥାନିତ ହୋଇଥିଲା, ଏହି ସଂଖ୍ୟାଟି ହେଉଛି ଗଳ୍ପମାନଙ୍କର ସଂଖ୍ୟା। ବିଶିଷ୍ଟ କଥାକାର ଅଚ୍ୟୁତାନନ୍ଦ ପତିଙ୍କ ଭାଷାରେ, ଚାଉଳକୁ ଭାତ କରି ଖାଇଲେ ସେ ହେବ ମଣିଷର ପ୍ରକୃତି, ଚାଉଳକୁ ମଦ କରି ପିଇଲେ ତାହା ମଣିଷର ବିକୃତି, ଓ ଚାଉଳକୁ ପିଠା କରି ଖାଇଲେ ତାହା ହେଉଛି ମଣିଷର ସଂସ୍କୃତି। ତେଣୁ ସଂସ୍କୃତି ହେଉଛି ମଣିଷର ଏକ ସୁନ୍ଦରତମ ଅଭିବ୍ୟକ୍ତି, ଏହି ସୌନ୍ଦର୍ଯ୍ୟକୁ ସୃଷ୍ଟି କରିଛି ନିଜେ ହିଁ ମଣିଷ, ଓ ସେହି ସୌନ୍ଦର୍ଯ୍ୟକୁ ମୂଲ୍ୟାୟନ କରେ ଓ ଉପଭୋଗ କରେ ସେହି ମଣିଷ। ଯେଉଁ ମଣିଷ ତାର ଜୀବନରେ ସେଭଳି କୌଣସି ସୌନ୍ଦର୍ଯ୍ୟର ସନ୍ଧାନ ପାଏ ନାହିଁ, ତେବେ ତାର ମନ ହୋଇଯାଏ ରସହୀନ, ଗନ୍ଧହୀନ ଓ ଶେଷରେ ବିକୃତି। କେତେକ ମଇଳାକୁ ଘାଣ୍ଟି ଘାଣ୍ଟି ତନ୍ମଧ୍ୟରୁ ସୌନ୍ଦର୍ଯ୍ୟ ଖୋଜନ୍ତି ଓ ସେଥିରୁ ଆନନ୍ଦ ପାଇବାକୁ ଚେଷ୍ଟା କରନ୍ତି, ଯେପରି ପଶୁମାନେ ଖୋଜନ୍ତି। ତେଣୁ ତାହା ହେଉଛି ପାଶବିକ ଆନନ୍ଦ, କିନ୍ତୁ ପ୍ରକୃତ ସୌନ୍ଦର୍ଯ୍ୟର ଅଧିକାରୀମାନେ ହୁସିଆରି ଦିଅନ୍ତି ସେହି ରାସ୍ତାରୁ ଫେରିଆସିବା ପାଇଁ, ଓ ସେହି ଦିଗହରା ପଥିକମାନଙ୍କୁ ପ୍ରକୃତ ସୌନ୍ଦର୍ଯ୍ୟ ସହିତ ପରିଚିତ କରାନ୍ତି। ଯେଉଁ ଅସ୍ତ୍ରବଳରେ ତାହା ସମ୍ଭବ ହୁଏ ତାହା ସାହିତ୍ୟ। ଯୁଗ ପ୍ରବର୍ତ୍ତକ ହେଉଛି ଏହି ମହାନ କର୍ତ୍ତବ୍ୟର ଜଣେ ସାମାନ୍ୟ ପଥିକ, ଯେଉଁ କବି, ଗାଳ୍ପିକ ଓ ପ୍ରାବନ୍ଧିକମାନେ ଏହାର ପ୍ରକୃତ ଅଭିବ୍ୟକ୍ତି, ସେମାନେ ହିଁ ଏହି କାମଟିକୁ କରିଥାନ୍ତି। ସେହିଭଳି କିଛି ନିଜର ସ୍ୱଲିଖିତ ଗଳ୍ପ ପାଠ କରୁଛନ୍ତି ସମାଜରେ ସେହି ସୌନ୍ଦର୍ଯ୍ୟ ବିତରଣ କରୁଥିବା କେତେକ ଗାଳ୍ପିକମାନେ, ଆସନ୍ତୁ ସେମାନଙ୍କୁ ଶୁଣିବା। ଏହି ସଂଖ୍ୟାରେ ଯେଉଁମାନେ ନିଜର ସ୍ୱଲିଖିତ ଗଳ୍ପ ପାଠ କରୁଛନ୍ତି ସେମାନେ ହେଲେ ପ୍ରଫେସର ବୀରେନ୍ଦ୍ର ନାୟକ, ଶ୍ରୀ ଚିତ୍ତରଞ୍ଜନ ଚିରଞ୍ଜିତ, ଶ୍ରୀ ରବିନାରାୟଣ ଦାସ, ଶ୍ରୀମତୀ ପଲ୍ଲବୀ ନାୟକ, ଶ୍ରୀମତୀ ଶୁଭ୍ରାଶ୍ରୀ ଦାସ, ଶ୍ରୀମତୀ ପ୍ରଭାସିନୀ ରାଉଳ। ଆସନ୍ତୁ ଶୁଣିବା ସେମାନଙ୍କୁ, ମୁଁ ସମ୍ପାଦକ ରାଜେନ୍ଦ୍ର ବର୍ମା। ପ୍ରାୟ 25 ବର୍ଷ ତଳର ଘଟଣା। ସେତେବେଳେ ଗୋପାଳପୁର, ଗଞ୍ଜାମର ଗୋପାଳପୁରରେ ଏକ ବିରାଟ ଆନ୍ଦୋଳନ ଗଢ଼ି ଉଠିଛି। ଇସ୍ପାତ ପ୍ରକଳ୍ପ ପାଇଁ ଜମି ଅଧିଗ୍ରହଣ ବିରୁଦ୍ଧରେ ସେଠାକାର ଜନତା, ସେଠାକାର ଗ୍ରାମବାସୀମାନେ ଏକତ୍ରିତ ହୋଇଛନ୍ତି ଯେ ଜମିକୁ ଛାଡ଼ିବୁ ନାହିଁ। ସେହି ପୃଷ୍ଠଭୂମିରେ ଏ ଗଳ୍ପଟି, ଗଳ୍ପଟିର ଶୀର୍ଷକ ହେଉଛି ଏରାମ୍ମାର ମାଟି। ଏରାମ୍ମାର କ୍ଷୀଣ ଶରୀରଟିକୁ ଚିତା ଉପରେ ଥୋଇଦେଲା ଲଛେୟା। ଲଛେୟା ଭାବୁଥିଲା ଏତେ ବଡ଼ ଗାଁରେ ଏତେ ଲୋକଙ୍କ ଭିତରେ କ'ଣ ମରିବାକୁ ଲେଖା ହୋଇଥିଲା ଏରାମ୍ମାର ଜାତକରେ। କିଏ ଜାଣିଥିଲା ଏ ନିରୀହ ବୁଢ଼ୀ ଯେ ମୁଣ୍ଡରୁ ଓଢ଼ଣା କାଢ଼ିବାର ଏ ଗାଁରେ କେହି ଦେଖିନାହିଁ, ସେ ସବୁ ସ୍ତ୍ରୀ ଲୋକଙ୍କୁ ଗାଁରୁ କାଢ଼ି ଆଣି ଗାଁ ମୁଣ୍ଡକୁ ନେଇ ସଶସ୍ତ୍ର ପୋଲିସ ବାହିନୀ ବିରୋଧରେ ପ୍ରତିରୋଧ କରିବ। ଗାଁ ସାରା ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଉଥିଲେ, ବୁଢ଼ୀ ପାଗଳି ହୋଇଗଲା ନା କ'ଣ? ଯାହା ପାଟି ଗାଁ ଲୋକ କେହି ଶୁଣିନଥିଲେ, ସେ ହୁରି ପକାଇ ଡାକୁଥିଲା, ଆରେ ବାହାରି ଆସରେ ପୋଲିସ ପଶି ଆସିଲାଣି, କମ୍ପାନୀ ନେଇଯିବ ଆମ ଭୂମିକୁ, ଆମକୁ ଭିକାରୀ କରିଦେବରେ, ଆରେ ପାର୍ବତୀ ଲକ୍ଷ୍ମୀ କିଏ କେଉଁଠି ଅଛ, ସବୁ ବାହାରି ଆସରେ। ଏ ମୁଣ୍ଡରୁ ସେ ମୁଣ୍ଡ ଖାଲି ଦୌଡ଼ି ଯାଉଥିଲା ଏରାମ୍ମା। ରାମ ପ୍ରଧାନ ପଚାରିଲା, ଆମା କେଉଁଠି ଦେଖିଲୁ ପୋଲିସ? କିଛି ଦିନ ହେଲା ଏରାମ୍ମା ତା ବାରଣ୍ଡାରେ ବସି ମନେ ମନେ କ'ଣ ବାଉଳି ଚାଉଳି ହୋଇଥିବାର ରାମ ଶୁଣିଥିଲା। ଅଳପ ପଇସା କମ୍ପାନୀ ଆମ ଜାଗାକୁ ନେଇଯିବ, ମୁଁ କିଆବାଡ଼ ଚାଲିଯିବ, ଏମିତି କଥା ସବୁ ଏରାମ୍ମା ତା ନିଜକୁ ନିଜେ କହିଥିବା ରାମ ଶୁଣିଥିଲା। କମ୍ପାନୀ ଜାଗାକୁ ନେଇଯିବ ବୋଲି ଭୟରେ କମ୍ପାନୀର ଭୂତ ଏରାମ୍ମା ଦେଖୁଛି ବୋଲି ମନେ ହୋଇଥିଲା ରାମର।
ଆଜି ଏରାମ ମାର ପାଟି ଶୁଣି ରାମ ଭାବୁଥିଲା ଏରାମ ମାକୁ କମ୍ପାନୀର ଭୂତ ଆଜି ବେଶୀ ଦୃଶ୍ୟ ହେଉଛି ବୋଧେ। ରାମ ପ୍ରଶ୍ନ ଶୁଣି ମାଡ଼ି ଆସିଲା ଏରାମ ମା, ଖୁଣ୍ଡାଏ ମାରିଲା ରାମକୁ, କେଲି ଲାଗିଛି କିରେ, କ୍ରୋଧରେ ଲାଲ ପଡ଼ିଥିଲା ଏରାମ ମା। ରାମ ଅପ୍ରସ୍ତୁତ ହୋଇଗଲା, କହିଲା ଅମ୍ମା ତୋ ମୁଣ୍ଡ ଖରାପ ହୋଇଗଲାଣି, ସବୁବେଳେ ତୁ କମ୍ପାନୀ କମ୍ପାନୀ ହେଉଛୁ, ସବୁଆଡ଼େ ତତେ କମ୍ପାନୀର ଭୂତ ଦେଖାହଉଛି। ରାମ ମା ପାଇଁ ଏହା ଥିଲା ଅସହ୍ୟ। ରାମ ଅଣ୍ଟାରେ ବନ୍ଧା ହୋଇଥିବା ଗାମଛାଟକୁ ଟାଣି ଧରି କହିଲା ଆରେ ଅଳପେଇସା ଦେଖିବୁ ଆ, ସେ କିଆବାଡ଼କୁ ଚାଲ, ଦେଖିବୁ କେମିତି ମାଳମାଳ ପୋଲିସ କ୍ଷେତ ଭିତରକୁ ପଶି ଆସିଲେଣି, ଆ ଦେଖିବୁ। ଏତକ କହି ଦୌଡ଼ିଥିଲା ଏରାମ ମା ସେଇ କିଆ ଫୁଲ ବାଡ଼ ଆଡ଼ୁ। ତା ପଛେ ପଛେ ଦୌଡ଼ୁଥିଲେ ଗାଁର ମାଇପେ ପୁରୁଷ ପିଲା, କିନ୍ତୁ ସଭା ଆଗରେ ଥିଲା ଏରାମ ମା। ଏରାମ ମା ଏତେ ଜୋରରେ ଦୌଡ଼ିପାରେ ସତେ? ଲଛା ଅନେଇଲା ଚିତା ଉପରେ ପଡ଼ିଥିବା ଏରାମ ମାର ନିସ୍ତେଜ ପାଦ ଦୁଇଟିକୁ। ପୋଲିସକୁ ଦେଖି ଅଳ୍ପ ଦୂରରେ ଅଟକିଥିଲେ ଗ୍ରାମବାସୀ, କିନ୍ତୁ ଏରାମ ମା ଅଟକି ନଥିଲା। ପଛରୁ କାହାରି ଡାକକୁ ଶୁଣିବା ପାଇଁ ଯେପରି ସେ ପ୍ରସ୍ତୁତ ନଥିଲା, କାଳିସି ଲାଗିଛି କି ଏରାମ ମାକୁ? ମାଡ଼ିଗଲା ସେ ପୋଲିସ ଆଡ଼କୁ। ରାମ ଡାକିଲା ଠିଆ ହୁଅ ନାହିଁ ଆଉ, ମାଡ଼ି ଚାଲ, ବୁଢ଼ୀ ମାଡ଼ିଗଲା, ଆମେ ଧୀରେ କି ରହିବା କି, ଚାଲ। ମାଡ଼ିଗଲେ ଗ୍ରାମବାସୀ, ତଥାପି ଆଗରେ ଏରାମ ମା। ଚାର୍ଜ ବୋଲି ଅର୍ଡର ଦେଲେ ସର୍ଜାଣ୍ଟ, ଲୁହା ବସା ଲୁହାବୁହା ଗ୍ୟାସ ସେଲ୍ର ବର୍ଷା ହୋଇଗଲା। ତାପରେ ଚାଲିଲା ଲାଠି, ସମସ୍ତଙ୍କୁ ଯେମିତି କାଳିସି ଲାଗିଲା। ଏରାମ ମାର ପାଟି ଶୁଭୁଥିଲା ମାଡ଼ି ଯା ଡର ନା, ମରିବୁ ପଛେ ଡରିବୁ ନାହିଁ, ଜନ୍ମ ମାଟି ଛାଡ଼ିବୁ ନାହିଁ। ଗୋଡ଼େଇ ଯାଇଥିଲେ ଗ୍ରାମବାସୀ ପୋଲିସ ଦଳକୁ କିଛି ବାଟ, ଜନସମୁଦ୍ର ଆଗରେ ପୋଲିସ ଫେରିଗଲା। କେହି ଜଣ ବଡ଼ ଅଫିସର ତାଙ୍କୁ ଫେରିବା ପାଇଁ ଦେଉଥିଲେ ଇସାରା, କିନ୍ତୁ ଏରାମ ମା। ରାମୁ ଦୌଡ଼ିଲା ପଛକୁ, ତା ପଛକୁ ଥିଲା ଲଛେୟା, ତା ପଛରେ ଗ୍ରାମବାସୀ, ଧପ୍କିନା ରହିଗଲେ ସମସ୍ତେ। ଏରାମ ମା ପଡ଼ିଥିଲା ବିଲରେ, ହାତରେ ଥିଲା ତାର କେରାଏ ଧାନ, ଗୋଡ଼ କଳା ପଡ଼ିଯାଇଥିଲା, ଲୁହ ବୁହା ଗ୍ୟାସ ସେଇ ଫୁଟିଥିଲା ବୋଧେ ତାରି ଗୋଡ଼ ପାଖରେ। ଏରାମ ମାର ପ୍ରାଣବାୟୁ ଉଡ଼ିଯାଇଥିଲା। ପୁରୋହିତ ଡାକିଲେ ମୁଖାଗ୍ନି ଦେବା ପାଇଁ, କିନ୍ତୁ ଏ କ'ଣ, ସମସ୍ତେ ବାହାରି ଆସୁଛନ୍ତି ମୁଖାଗ୍ନି ଦେବାକୁ। ପୁରୋହିତ କହିଲେ ତାଙ୍କ ପୁଅ ନହେଲେ ତାଙ୍କର ବଂଶର କେହି ଜଣେ ମୁଖାଗ୍ନି ଦେବା ବିଧି, ତୁମେ କ'ଣ ସମସ୍ତେ ବାହାରି ପଡ଼ୁଛ? ଏକା ସ୍ୱରରେ ସମସ୍ତେ କହିଲେ ଆମେ ସମସ୍ତେ ଏରାମ ମାର ବଂଶଧର, ତାର ଦାଦ, ସେ ଆମର ମା, ଆମେ ସମସ୍ତେ ମୁଖାଗ୍ନି ଦେବୁ। ପୁରୋହିତ ବାଟି ଛାଡ଼ି ଦେଇଥିଲେ। ମନ୍ତ୍ରଚାରଣ ଭିତରେ ଉଠିଥିଲା ସ୍ଲୋଗାନ, ଏରାମ ମା ଅମ୍ମାର ତ୍ୟାଗକୁ ଆମେ ଭୁଲିବୁ ନାହିଁ, ଭୁଲିବୁ ନାହିଁ, ମରିବୁ ସିନା ଡରିବୁ ନାହିଁ, ଜନ୍ମ ମାଟି ଛାଡ଼ିବୁ ନାହିଁ। ଧନ୍ୟବାଦ। ସମସ୍ତଙ୍କୁ ନମସ୍କାର, ମୁଁ ଚିତ୍ତରଞ୍ଜନ ଚିରଞ୍ଜିତ। ମୋ ଗପର ଶୀର୍ଷକ ବାପାଙ୍କୁ ନେଇ ଶେଷ ଗଳ୍ପ। ପୁଅ କାହିଁକି ଲଣ୍ଡା ହୋଇଛ କି, ଏହି ପ୍ରଶ୍ନରେ ଛାତି ଭିତରୁ ହାବୁକା ହାବୁକା କୋହ ଉଠି ଆସୁଥିଲେ ବି ନିଜକୁ ସମ୍ଭାଳି ନେଲି। ମୁଁ କ୍ଷୀଣ ସ୍ୱରରେ କହିଲି, ଏ କିଛିଦିନ ତଳେ ବାପା ମୋର ଚାଲିଗଲେ। ଭଦ୍ରଲୋକଙ୍କ ମୁହଁରୁ ଆପଣା ଛାଏଁ ଆହାପଦେ ବାହାରି ଆସିଲା। ସେ ମୋ ମନର ଅବସ୍ଥାକୁ ଠିକ୍ରେ ପଢ଼ିପାରିଲେ ବୋଧେ। କହିଲେ, ନଜାଣି ତମ ମନରେ କଷ୍ଟ ଦେଲି ପୁଅ, କିଛି ଖରାପ ଭାବିବନି। ମୁଁ କହିଲି, ଏଥିରେ ଖରାପ ଭାବିବାର କ'ଣ ଅଛି? ଆପଣଙ୍କ ଜାଗାରେ ଯେ କେହି ଥାଆନ୍ତେ ସେ ନିଶ୍ଚୟ ମୋତେ ଏହି ପ୍ରଶ୍ନ ପଚାରିଥାନ୍ତେ, କ'ଣ ପାଇଁ ଲଣ୍ଡା ହୋଇଛି ବୋଲି ଜାଣିବାକୁ ଚାହିଁଥାନ୍ତେ। ଏହା ଥିଲା ଭଦ୍ରଲୋକଙ୍କର ଶେଷ ପ୍ରଶ୍ନ। ତା ପୂର୍ବରୁ ସେ ସବୁ କଥା ବୁଝିସାରିଥିଲେ, ମୁଁ କେଉଁଠି ଚାକିରି କରିଛି, ବାହା ହୋଇଛି କି ନାହିଁ, ଏକା ନା ସାଙ୍ଗରେ ଆଉ କିଏ ରହିବେ, କଥାବାର୍ତ୍ତା ଭିତରେ ଏସବୁ ଜାଣିସାରିଥିଲେ। ଭଡ଼ା ଛିଣ୍ଡିଲା ପରେ 2 ମାସର ଆଡ଼ଭାନ୍ସ ଧରାଇଦେଲି, ମୋ ରହିବାଟା ପକ୍କା ହୋଇଗଲା। ଶେଷରେ ଭଦ୍ରଲୋକ କେବେଠୁ ଆସି ରହିବେ ବୋଲି ଜାଣିବାକୁ ଚାହିଁଲେ। ମୁଁ କହିଲି, ମାସ ପୂରିବାକୁ ଆଉ 8 ଦିନ ବାକି ଅଛି, ପହିଲାରେ ରହିବି, ସେଦିନ ବି ରବିବାର, ମୋତେ ଅସୁବିଧା ହେବ। ଏହାପରେ ମୁଁ ରୁମ୍କୁ ଫେରି ଆସିଲି। ସେତେବେଳକୁ ସନ୍ଧ୍ୟା ଆଗତ ପ୍ରାୟ, ତାଲା ଖୋଲି ଭିତରକୁ ପଶି ଆସିଲା ବେଳକୁ ଅନ୍ଧାର କାବୁ କରି ନେଇସାରିଥିଲା। ମୋତେ ଲାଗିଲା ଘର ଭିତରେ ଛାଇ ଭଳି ମୂର୍ତ୍ତିଟା ଠିଆ ହୋଇଛି, କିଏ ବାପା? ମୁଁ ଜାଣିଥିଲି ଏଇଟା ମୋର ଭ୍ରମ, ବାପାଙ୍କ ଦେହାନ୍ତ ପରେ ଶୂନ୍ୟର ଗଢ଼ଣରେ ଅନେକ ଥର ତାଙ୍କୁ ଦେଖିଛି, ତାଙ୍କର ନିର୍ଜୀବ ସତ୍ତାକୁ ଅନୁଭବ କରିଛି। ଆଜି ବି ଠିକ୍ ଲାଗୁଥିଲା ମୋତେ, ହେଲେ ମୋର ବି ଭୟ ନଥିଲା। ମୁଁ ଜାଣିଥିଲି ଯଦି ବା ସତରେ ସେ କୌଣସି ଅଶରୀରୀ ରୂପରେ ଆବିର୍ଭୂତ ହୋଇଥିବେ, କିମ୍ବା ମୋ ଚାରିପାଖରେ ତାଙ୍କର ପ୍ରାଣସତ୍ତା ଘୁରି ବୁଲୁଥିବ, ଏଥିରେ ମୋର ଭୟ କରିବାର ନାହିଁ। କାହିଁକିନା ବାପା ସବୁବେଳେ ବାପା, ଥିବାବେଳେ ଯାହା, ଆରପାରିକି ଚାଲିଗଲା ପରେ ବି ଠିକ୍ ସେଇଆ, କେବେ ବି ମୋର କ୍ଷତି ଚାହିଁବେନି। ଆଜି ବି ମୋତେ ଭୟ ଲାଗୁନଥିଲା, ଯଦିଓ ଲାଇଟ୍ ଜଳେଇ ଦେବା ପରେ ଅନ୍ଧାର ଅପସରି ଯାଇଥିଲା। ରୁମ୍ ଚାରିପାଖକୁ ଆଖି ବୁଲାଇ ଚାହିଁଲେ, ତାଙ୍କ ସ୍ମୃତି ଯେମିତି
लटकी रही सबुआड़े यही जो खट पड़ी सेठी से शोले शोले प्लास्टिक्र गोटे आर्म चेयर रूम मझे पड़ी सेठ से बसुले मृत्युर किसी दिन पूर्व बापा भार संभा चेयर यीट खट येयर सबू अपेक्षामण अवस्था रही बापा देह खराब आड़ को गति करने मुखे आनी रखी भड़ाघर ड्रईंग रूम भि छोटिया रूमटा को तांकु छाड़ी दे थी यही रूमटा थिला मोर भारी प्रिय यही लेखापढ़ा करूली झरका फांकरे बाहर दृश्य फर्चा दिशुला जहाँकि अनेक समय निसंगपण को भांगी देउथिला बापा रहिबापरे मो भितर कौन निसंगता नथिला बापा को मेडिकल नेबा नानादि परीक्षा करिबा ठीक समय औषध पत्र खुआइबा देह को जगी खाइबा प्रस्तुत करिबारे मु एमिति बांधी हो जाइथिली जे केतेबेले समयटा चली जाउथिला जमा जानि पारु नथिली शेषे से ही समय ही जितापट है दिनकू दिन बापा अवस्था खराब आड़क गति कला से कोमा अवस्था को चलीगले शेषे सबुदिन विदाय ने से बापा सिना चलीगले यही रूम्रे प्रति मुहूर्त आतजात सेमती अक्षत अवस्था रही बापा क्रियाकर्म सारी घर चार पांच दिन हो रूम भितर मुझे निश्वास प्रश्वास को अनुभव करुली यही खट येयर जमी झुरी होता मुझे कम झुरी झुरी होली सेपट रूम्रे शी हठात एपटर बापा असह्य जंत्रणार उ आउट पाउट मो कान पड़ जाए जमती मत लगे मो बापा अच्छा एवं भी रूम भितर जंत्रणा को धरी शेष निष्पत्ति नी घर बदल देवी बापा को नहीं केन्द्रभूत यही अनुभव को मुझे जमा सही पारिनी घर लोक सांग भी ठीक यही परामर्श दे ठीक पहला दिन जिनसपत्र को धरी चली आसली नुआ फड़ा घर को घर को पूरा दी ताला बोली कहीहबन छात उपर गोटे रूम ता भितर बाथरूम आउ रोसे घर तल घरे रहउछंती घर मालिक आउ तांको पत्नी मु पहुंचिला परे मते पाछोटी नेबा पई भद्रलोक आउ तांको पत्नी चली आसिले उभय बेस खुशी जना पड़ुथिले खुशीर कारण जे भड़ा टंका नुहे दुईं को देखिले जे केहि कहि पारिबो होय तो अन्य किछि यही समय भद्रलोक जहाँ को मुझे बिना द्विधारे मऊसा बोली संबोधन करिपे कहले यही तो मोर कि असुविधा हेनी आमर तो गोटे बोली पुओ से जाए आमेरिकार चार बर्ष हे से घर को आसनी तमें भी आम पुओ भली जिते दिन इच्छा यही रुविधा असुविधा सब कथा पार्टी खोली कह जमालाज कर मऊसा आउ कौन कह जाते भद्र महिला अर्थात मौसी अटकाले कहले टे जिनसपत सजाड़ सजाड़ करने को दि आस आम तौक जावा संगे संगे दुहे तौक चलीगले घर सजाड़ सजाड़ करने टे हालिया हो जाए से बिछणार गड़पड़ होते बड़े निद लग जा केते समय धरी शोई भी ता जाने हठात कहार चिन्म चिन्म डाक मुनिद भांगिगला पूरा रास्ता को लग रही घरटा तले किए क्या डाकुची बोली भाभी कड़ लेउटे चेष्टा कली यही समय कबाटर ठक ठक शब्द शुभिला मु आश्चर्य हो जाऊली जितेबले कबाट सेपटर बारंबार चिन्म चिन्म डाक मो कान बाजुला कंठर लगुला ए निश्चय मऊसा पुणी भाविली जदि से मऊसा ताले चिन्म चिन्म बोली कहीं डाकबे घरे देखला बेले ना तो कही कौन भूली जाइंट कि आउ थे कबाटर ठक ठक शब्द शुणापर मु धड़फड़ हो उठी पड़ी गोटे सहास्य बदन में घर भितर को पशि आसुले मऊसा हाथ में थी चा कप मऊसा चा कप को टेबुल थौ थौ कहले तुम्हें शोपड़े कि चिन्मय मऊसा मुहर सीधा सड़क चिन्म डाक शुणी मुझ चमकी पड़ी अत्यंत नम्र स्वर से कहली मो ना चिन्म नुहे मऊसा एथर मो निज ना कहवाक जाऊली मो कथ को नशुणला भाई मऊसा कहले संध्या आम दी प्राणी चा पीऊ मऊसी मत कहला जाओ चिन्मय को टिके चा दे आस एथरक बुझीगली जे मऊसी ताहले मो ना चिन्म बोली धरी नहीं मो भावन पूर्णच्छेद पकाई मऊसा कहले चाटा थंडा हो गला पुओ पी दियो यह कहीदे मऊसा चलीगले सत को सत चा कपर बांफ थमी थमी आसुला चा सुड़काए नेउ नेउ तार उसुमपण देह को भेद करुला पी सारापर भी आराम लगला यहपर निजक निजे एक प्रश्न में छंदी होगली मऊसा चा आणला मु तो प्रथमे मना करी पारी थांती एमिती भी चा पिए ना बोली कही पारी थांती नचेत कही पारी थांती जे मोपाई काहीकि एते कष्ट कले एबे तो मोर बाहर को जिबार थिला पी दे थांती सेठी
କାହିଁକି ମୁଁ କହିପାରିଲିନି ଏହା ଭାବିକି ଭାରି ଅସ୍ୱସ୍ତି ଲାଗିଲା। ଫ୍ରେଶ୍ ହୋଇ ବାହାରେ ବୁଲାବୁଲି କରିବା ପରେ ମୋତେ ଟିକିଏ ଭଲ ଲାଗିଲା। କିଛି ସମୟ ପରେ ହୋଟେଲରେ ଖାଇ ଫେରିଲା ବେଳକୁ ରାତି 10:00 ପ୍ରାୟ ହୋଇସାରିଥିଲା। ହଠାତ୍ ସମୟ ପ୍ରତି ସଚେତନ ହେବା ପରେ ଜଲ୍ଦି ଜଲ୍ଦି ପାଦ ପକାଇ ରୁମ୍କୁ ଫେରି ଆସିଲି। କଲିଂ ବେଲ୍ ମାରିଲା ବେଳେ ପରେ କବାଟ ଖୋଲିବା ପାଇଁ ଦୁହେଁ ମଉସା ମାଉସୀ ଚାଲି ଆସିଥିଲେ। ମଉସା କହିଲେ, କୁଆଡ଼େ ସାଙ୍ଗ ଘରକୁ ଯାଇଥିଲେ କି ଚିନ୍ମୟ? ପୁଣି ଥରେ ଚମକି ପଡ଼ିଲି ଚିନ୍ମୟ ଡାକରେ। ହେଲେ ଏଇ ଡାକରେ ଏତେ ଆତ୍ମୀୟତା ଫରି ଯାଇଥିଲା ଯେ ପ୍ରତିବାଦ କରିବା ପାଇଁ ମନ ଭିତରେ ସାହସ ଜୁଟାଇ ପାରୁନଥିଲି ମୁଁ। ମାଉସୀ ହସି ହସି କହିଲେ, ଆମେ ଶୋଇବାକୁ ଯାଉଥିଲୁ, ହଠାତ୍ ତମେ ଆସିନ ବୋଲି ମନେ ପଡ଼ିଗଲା, ସେଇଥିପାଇଁ ଅପେକ୍ଷା କରିଥିଲୁ। କିଛି ସମୟ ନୀରବ ରହିବା ପରେ ମଉସା କହିଲେ, ତମେ ଜମା ବ୍ୟସ୍ତ ହେବନି ଚିନ୍ମୟ, ତମେ ଯେତେବେଳେ ଫେରିଲେ ବି ଚଳିବ, ଖାଲି କଲିଂ ବେଲ୍ ଟିକେ ଚିପିଦେବ, ମୁଁ ଶୋଇଯାଇଥିଲେ ବି ଉଠିପଡ଼ି କବାଟ ଖୋଲିଦେବି। ଏହା କହିକି ମାଉସୀ ମଉସା ଶୋଇବା ପାଇଁ ଚାଲିଗଲେ। ମୁଁ ଆସିଲି ଉପରକୁ। ଛାତ ଉପରେ ଜହ୍ନ ଆଲୁଅ ବିଚ୍ଛୁରିତ ହୋଇ ପଡ଼ିଥିଲା। ଛାତ ଉପରେ ଠିଆ ହୋଇ ମନ ଭରି ଆକାଶକୁ ଚାହିଁଲି। ବାଦଲ ନଥିବାରୁ ଭାରି ସଫା ଲାଗୁଥିଲା ଆକାଶ, ଝାପ୍ସା ଝାପ୍ସା ଦିଶୁଥିଲେ ତାରାଗଣ। ମୋତେ ଲାଗୁଥିଲା ସେ ତାରା ଭିତରେ କେଉଁଠି ନା କେଉଁଠି ବାପା ମୋର ରହିଛନ୍ତି, ମୋତେ ଦେଖୁଛନ୍ତି। ବାପାଙ୍କର ଖାଲି ଅଦୃଶ୍ୟ ସତାର ଆବାଜ ନୁହେଁ, ନିଜ ନିକଟରେ ନିଜେ ମୁଁ ଅପରିଚିତ ଅଚିହ୍ନା ପାଲଟି ଯାଉଥିଲି। ବଦଳି ଯାଉଥିଲି ମୁଁ, ରୂପାନ୍ତରିତ ହୋଇଯାଉଥିଲି କାହାର ଏକ କଅଁଳ ସମ୍ବୋଧନରେ। ଏଥରକ ଆକାଶକୁ ଚାହିଁବା ପାଇଁ ସାହସ ମୋର ନଥିଲା। ରୁମ୍ ଭିତରକୁ ଫେରିଆସିଲି ମୁଁ। ପୁରୁଣା ଭଡ଼ାଘରେ ଯେମିତି ବାପାଙ୍କ ସ୍ମୃତି ନେନ୍ଥା ନେନ୍ଥା ହୋଇ ଓହଳି ରହିଥିଲା, ଏଠି ସେମିତି ଅନୁଭବ କରିପାରୁନଥିଲି। ଯଦିଓ ସେହି ଖଟ ସେହି ଚେୟାରକୁ ମୁଁ ସାଙ୍ଗରେ ନେଇ ଆସିଥିଲି, ଘର ବଦଳିବା ପରେ ତାହା ବାପାଙ୍କର ହୋଇ ରହିନଥିଲା। ଯଦିଓ ତାକୁ ବ୍ୟବହାର ନକରି ମୁଁ ବାପାଙ୍କ ସନ୍ତକ ଭାବେ ଘରର ଗୋଟିଏ କୋଣରେ ଆଉ ଯାଇ ରଖିଥିଲି, ତାହା ଉପରେ ବାପାଙ୍କର ଅଦୃଶ୍ୟ ବିରାଜମାନଙ୍କୁ ମୁଁ ଅନୁଭବ କରିପାରୁନଥିଲି। ରାତିରେ ଗୋଟିଏ ନିଦରେ ଶୋଇଯାଇଥିଲି ମୁଁ। ସକାଳେ ଉଠିଲା ବେଳକୁ ଟିକେ ହାଲକା ଲାଗୁଥିଲା। ନିତ୍ୟକର୍ମ ସାରି ଅଫିସ ବାହାରିବା ପାଇଁ ତରତର ହେଉଥିଲି ମୁଁ। ଏହି ସମୟରେ ଥାଳିରେ ଜଳଖିଆ ଧରି ପଶି ଆସିଲେ ମଉସା, କବାଟ ଖୋଲା ଥିଲା। ଦିନ 2 ଭିତରେ ମଉସା ମାଉସୀ ଏମିତି ଆତ୍ମୀୟତାର ବାନ୍ଧି ଦେଇଥିଲେ ଯେ ସେଥିରୁ ମୁକୁଳି ପାରୁନଥିଲି ମୁଁ। ନିଜ ଭିତରେ ସଙ୍କୋଚ ଭାବ ଖେଳି ଯାଉଥିଲା ସିନା, ମନ ଭିତରେ କଥାକୁ ପାଟି ପର୍ଯ୍ୟନ୍ତ ଆଣିପାରୁନଥିଲି। ସତ କହିଲେ ମଉସା ମାଉସୀଙ୍କ ପ୍ରତିଟି ଆବିର୍ଭାବରେ ମୁଁ କେବଳ ଅପ୍ରସ୍ତୁତ ହେଉନଥିଲି, ପ୍ରତି ମୁହୂର୍ତ୍ତରେ ଅବନତ ହୋଇଯାଉଥିଲି। ମଉସା କହିଲେ, ଏତିକିରେ କ'ଣ ତମର ପେଟ ପୁରିଯିବ ଚିନ୍ମ? ମୁଁ ଆଉ 2 ରୁଟି ଦେବାକୁ କହୁଥିଲି। ମାଉସୀ କହିଲେ, ତମେ ଆଜିକାଲିକା ପିଲାଙ୍କ କଥା ଜାଣିନ, ଏତେ କର୍ମବ୍ୟସ୍ତ ଯେ ଖାଇବା ପିଇବାରେ ଜମା ଧ୍ୟାନ ଦେବେନି, ଯଦି ବା ଖାଇବେ କାଳେ ମୋଟେଇ ଯିବେ, ସେଥିପାଇଁ ଭାରି ସଚେତନ ରହିଥିବେ। ମଉସାଙ୍କ ତାଗିଦରେ ମୁଁ ଖାଇବା ଆରମ୍ଭ କରିଦେଇଥିଲି। ସଙ୍ଗେ ସଙ୍ଗେ ମଉସା କହିଲେ, ତମେ ଖାଉଥାଅ, ମୁଁ ଆଉ 2 ରୁଟି କିଛି ତରକାରୀ ନେଇ ଆସୁଛି। ସେହି ସମୟରେ ମୋ ପାଟି ଭିତରେ କିଛି ଖାଇବା ରହିଯାଇଥାଏ କି କ'ଣ ମନା କରୁ କରୁ ତଣ୍ଟିରେ ଲାଗିଲା, ଖୁଁ ଖୁଁ ହିଁ କାଶି ଉଠିଲି। ଭାରି ବ୍ୟସ୍ତ ହୋଇ ପଡ଼ିଲେ ମଉସା, ପାଣି ଗିଲାସେ ବଢ଼ାଇ ଦେଇ ପିଠିକୁ ଆଉଁସିବାକୁ ଲାଗିଲେ। ମୁଁ ଗୋଟାପଣ ଝାଉଁଳି ପଡ଼ୁଥିଲି ଯେମିତି। ବେଳେବେଳେ ସ୍ନେହ ଶ୍ରଦ୍ଧା କି ସାନ୍ନିଧ୍ୟ ଅଧିକ ଭାରି ହୋଇପଡ଼ିଲେ ମଣିଷ ଅଧିକ ପ୍ରଗଳ୍ଭ ହୋଇଯାଏ, ଠିକ୍ ସେମିତି ମୋତେ ଲାଗୁଥିଲା। ଏହି ପ୍ରଗଳ୍ଭତା ହିଁ ମୋତେ ଯେମିତି ଅପ୍ରସ୍ତୁତ କରିଦେଉଥିଲା, ସେତିକି ନିରବି ବି କରିଦେଉଥିଲା। ମୁଁ ଅତ୍ୟନ୍ତ ନମ୍ର ହୋଇ କହିଲି, ନା ମଉସା, ଏତିକି ଖାଇବା ମୋ ପାଇଁ ଢେର ହୋଇଗଲାଣି। ମଉସା ଆଉ କିଛି କହିଲେନି। ଆଶ୍ଚର୍ଯ୍ୟ, ଯେତେ ନା ନା କଲେ ବି ଅଇଁଠା ବାସନକୁ ସାଙ୍ଗରେ ନେଇ ଚାଲିଗଲେ। ଏହି 2 ପରର ଘଟଣା ସେଦିନ ଥାଏ ରବିବାର। ଠିକ୍ ଗତ ରବିବାର ଦିନ ଏଠାରେ ଆସି ରହିଥିଲି। ଆଜି ପ୍ରଥମ ଛୁଟି ଦିନ, ଭାବୁଥିଲି କେଉଁଠି ନଯାଇ ବିଶ୍ରାମ ନେଇଯିବି। ପୁଣି ଭାବୁଥିଲି ଗୋଟିଏ ଦିନ ଛୁଟି ଅଛି ତ, ଗାଁକୁ ଯାଇ ବୁଲି ଆସିବି। ଏମିତି ଦ୍ୱନ୍ଦ୍ୱରେ ଥିଲାବେଳେ ଉଭୟ ମଉସା ମାଉସୀ ଆଜି ତାଗିଦ କରି କହିଲେ, ଆଜି ଯେମିତି କେଉଁଠି କି ନଯାଉ ଚିନ୍ମ, ଖରାବେଳେ ଆମ ସାଙ୍ଗରେ ଖାଇବ। ମାଉସୀ କହିଲେ, ମଉସା ଭାରି ଆଇଁଷ ପ୍ରିୟ, ହେଲେ ଏକୁଟିଆ ଖାଆନ୍ତି ତ, ଅନେକ ସମୟରେ ମୋର ଆଣୁଛି କିଏ କହି ଆଣନ୍ତିନି। ଆଜି ଯେତେବେଳେ ମଉସାଙ୍କ ମନ ଡାକିଛି ମନା କରିବନି ଚିନ୍ମୟ, ନିଶ୍ଚୟ ରହିବ କହିଲେ ମାଉସୀ। ବାପାଙ୍କ କଥାକୁ ମନେ ପକାଉଥିଲି, ବାପା ଥିଲେ ଭାରି ଆଇଁଷ ପ୍ରିୟ, ହେଲେ ପାଖରେ ବସିଲେ ବାପା ଜମା ଖାଇପାରନ୍ତିନି, ନିଜ ଭାଗରୁ ମାଛ ହେଉ କି ମାଂସ ହେଉ ତା ଗିନାରେ ଅଜାଡ଼ି ଦିଅନ୍ତି, ବହୁ ଚିଡ଼ି ଉଠେ, ବାପା ଜମା ଶୁଣନ୍ତିନି। ଆଉ ମଉସା ମାଉସୀ ସେମିତି ତାକୁ ଆଦର ଯତ୍ନରେ ପରଷୁଥିଲେ, ବଳେଇକି ଖୁଆଉଥିଲେ, ତା ଗିନାରେ ମାଂସ ତରକାରୀ ଅଜାଡ଼ୁଥିଲେ, ଆଖି ଛଳ ଛଳ ହୋଇ ଉଠୁଥିଲା ମୋର। ଭାରି ମନେ ପଡ଼ୁଥିଲେ ବାପା,
ଆଖି ଲୁହକୁ ବେଶ୍ ସନ୍ତର୍ପଣରେ ସନ୍ତର୍ପଣର ସହିତ ଆଖିରେ ଲୁଚାଇ ରଖିଲି। ଭାତ ଗୁଣ୍ଡା ପାଟିକୁ ପଢ଼ାଉଥିଲି ସିନା, ବାପାଙ୍କୁ ଝୁରି ହେଉଥିଲି। ମୋତେ ଲାଗୁଥିଲା ଏ ତ ମଉସା ମାଉସୀ ନୁହନ୍ତି ଯେମିତି ମୋ ବାପା ମା। ମଉସା ବସିଛନ୍ତି ମୋ ସାମ୍ନାରେ ବାପାଙ୍କ ରୂପରେ। ଖାଇସାରି ଫେରିବା ପରେ ମଉସା କହିଲେ, ଗୋଟେ କଥା କହନ୍ତିନି ଚିନ୍ମୟ, ଏହି ସମୟରେ ପାହାଚରେ ଗୋଡ଼ ରଖୁ ରଖୁ ରହିଗଲି। ମଉସା କହିଲେ, କାଲି ସକାଳେ ସୋମବାର, ଆମ ସହିତ ଟିକେ ଶିବଙ୍କ ମନ୍ଦିରକୁ ଯାଇପାରିବ? ଶିବଲିଙ୍ଗରେ 108 ବେଲପତ୍ର ଚଢ଼େଇବାର ଅଛି, ମୋତେ ଟିକେ ରହିଲେ ସୁବିଧା ହେବ। ତମେ ଟିକେ ରହିଲେ ସୁବିଧା ହେବ, ବ୍ରାହ୍ମଣଙ୍କ ହାତକୁ ତମେ ହିଁ ବେଲପତ୍ର ବଢ଼ାଇ ଦେବ, ତମେ ମୋ ପୁଅ ଭଳି। ଆମ କୁଳ ପୁରୋହିତ କହୁଥିଲେ ଏହା କଲେ ଆମର ରିଷ୍ଟ ଖଣ୍ଡନ ହୋଇଯିବ। ମାଉସୀ କହିଲେ, ଅଫିସ ଯିବା ପାଇଁ ତ ତମର କିଛି ଅସୁବିଧା ହେବନି ପୁଅ, ସକାଳ 7 ଗଲେ 9 ଭିତରେ ଆମେ ଫେରି ଆସିପାରିବା। ତା ପୂର୍ବରୁ ମୁଁ ଖାଇବା ବନେଇ ଦେଇ ଯାଇଥିବି, ଏକାଠି ଖାଇବା, ତାପରେ ତମେ ଅଫିସ ଚାଲିଯିବ। ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି, କହିଲି, ବାପାଙ୍କର ବର୍ଷ ପୁରିନି, ଏହି ସମୟରେ ମନ୍ଦିର ଯିବା ବାରଣ ଅଛି, ତଥାପି ଆପଣମାନେ ଯେତେବେଳେ କହୁଛନ୍ତି ମୁଁ ଜମା ମନା କରିବିନି। ମଉସା କହିଲେ, କିଛି ବି ଅସୁବିଧା ହେବନି ଚିନ୍ମୟ, ଧର୍ମ ହେଉଛି ଏକ ବିଶ୍ୱାସ, ଈଶ୍ୱରଙ୍କ ଉପରେ ବିଶ୍ୱାସ ରଖିଲେ ସବୁକିଛି ଠିକ୍ ହୋଇଯିବ, ବିଶ୍ୱାସ ନିକଟରେ ପାପପୁଣ୍ୟର କିଛି ବି ହିସାବ ନାହିଁ। ମଉସା ଆହୁରି ବି କହିଲେ, ଆମେ କ'ଣ ତୁମ ବାପା ମା' ଭଳି ନୁହଁ ଚିନ୍ମୟ? ଏହି କଥା ପଦକରେ ମୁଁ ଚମକି ଉଠିଲି। ରୁମ୍କୁ ଫେରି ଆସିବା ପରେ ବାପାଙ୍କୁ ଢେର ଖୋଜିଲି, ତାଙ୍କ ଫଟୋ ସାମ୍ନାରେ ଢେର ସମୟ ନିରବରେ ଠିଆ ହେଲି। ଏହାପରେ ଟିକେ ହାଲକା ଲାଗିଲା, ମନ୍ଦିରରେ ବେଶୀ ଭିଡ଼ ନଥିଲା, ମଉସା ମାଉସୀ ସବୁକିଛି ଠିକ୍ ଯୋଗାଡ଼ଯନ୍ତର କରି ଆସିଥିଲେ। ତା ହାତରେ ବେଲପତ୍ର ବଢ଼ାଉଥିବା ବେଳେ ମନ୍ଦିରର ପୂଜକ ନାଁ କ'ଣ, ଗୋତ୍ର କ'ଣ ବୋଲି ପଚାରିଲେ। ମୋ ପାଟିରୁ କିଛି ବାହାରିବା ପୂର୍ବରୁ ମଉସା କହି ପକାଇଲେ, ଚିନ୍ମୟ ଗୋତ୍ର ନାଗସ୍ୟ। ମଉସାଙ୍କ କଥାରେ ଏମିତି ଚମକି ପଡ଼ିଲେ ଯେ ବେଲପତ୍ର ଶିବଲିଙ୍ଗ ଉପରେ ଆପଣ ଛାଇଁ ଖସି ପଡ଼ୁଥିଲା, ଅଥଚ ମୋ ହାତ ସେମିତି ସ୍ଥିର ହୋଇ ରହିଥିଲା। କେତେବେଳେ ଶିବଲିଙ୍ଗରେ ବେଲପତ୍ର ଚଢ଼ାଇବା ପର୍ବ ସରିଯାଇଛି ମୁଁ ଜାଣିପାରିନି। ମଉସା ମୋ ପାଖକୁ ଆସି କାନ୍ଧ ଉପରେ ହାତ ରଖି କହିଲେ, ଚାଲ ଏବେ ଘରକୁ ଯିବା। ଘର କହିଲେ ସବୁବେଳେ ବୁଝେ ମୋ ଘର, ବାପା ଥିବା ଘର, ଚାରିକାନ୍ଥ ବନ୍ଧନ ଭିତରେ ରହିଥିବା ଏକ ଅମାପ ଆତ୍ମୀୟତାର ପୃଥିବୀ, ସୁଖ ଦୁଃଖ ଭାଗବଣ୍ଟା ହେଉଥିବା ଏକ ପୂର୍ଣ୍ଣ ଆକାଶ, ସେଇ ମୋ ଘର। ଅଥଚ ମଉସା ମାଉସୀ ମୋ ହାତ ଧରି ବାଟ କଢ଼ାଇ ନେଉଥିଲେ ଆଉ ଏକ ଘରକୁ, ମୋ ମନ ଭିତରେ ଅସୁମାରୀ ପ୍ରଶ୍ନ ଭରିଦେଇ। ତେବେ ଗୋଟିଏ ପ୍ରଶ୍ନ ବାରମ୍ବାର ମୋତେ ଖାଇ ଗୋଡ଼ାଉଥିଲା, ସତରେ କ'ଣ ମଉସା ମୋ ପାଇଁ ଶିବଙ୍କ ପାଖରେ ବେଲ ଚଢ଼ାଉଥିଲେ? ଅନେକ ଦିନ ପର୍ଯ୍ୟନ୍ତ ଏହି ପ୍ରଶ୍ନରେ ବି ଘାଣ୍ଟି ହେଉଥିଲେ। ସେଦିନ ହଠାତ୍ ଆବିଷ୍କାର କଲି ଯେ ମଉସା କେଉଁ ଏକ ଅଜଣା ଖୁସିକୁ ନିଜ ଭିତରେ ବନ୍ଦୀ ରଖିପାରୁନାହାନ୍ତି, ବେଶ୍ ସେ ଫୁଟିକି ବାହାରିକି ଚାଲି ଆସୁଛି। ଏହା ଭିତରେ ମଉସା ମାଉସୀଙ୍କ ସହ ମିଳାମିଶା ଟିକେ ବଢ଼ିଯାଇଥିଲା, ପଚାରିବା ପାଇଁ ଜମା ସଙ୍କୋଚ କଲିନି। ମଉସା କହିଲେ, ହଁ ମୁଁ କହିବାକୁ ଭୁଲି ଯାଇଥିଲି, ଆଜି ଆମ ପୁଅ ଆସୁଛି, ଖୁସିର କଥା ଯେ ସେ ଆଉ ଆମେରିକା ଫେରିବନି। କିଛିଦିନ ହେବ ଆମେରିକାରେ ଭାରତୀୟଙ୍କ ପାଇଁ ଭିସା ଯୋଗୁଁ ଯେଉଁଭଳି ଚାକିରି ସମସ୍ୟା ଦେଖାଦେଇଛି ଆମେ ତ ଡରିଯାଇଥିଲୁ, ଯୋଗ ଭଲ ଏଠାରେ ସେ ଏକ ଜବ୍ ପାଇଯାଇଛି। ରାତିରେ ମୋତେ ଠିକ୍ ନିଦ ହୋଇନଥିଲା, ସେତେବେଳେ କେତେଟା ବାଜିଥିବ କେଜାଣି, ତାକୁ ଧଡ଼ଧାଡ଼ ଶବ୍ଦ ଶୁଭୁଥିଲା। ମଉସାଙ୍କ ପୁଅ ବୋଧେ ବିଳମ୍ବିତ ରାତିରେ ଘରେ ଆସି ପହଞ୍ଚିଛନ୍ତି, ସେଇଥିପାଇଁ ଏହିଭଳି ଶବ୍ଦ ଆସିଥିବ ବୋଲି ଭାବିଲି। ତାପରେ କେତେବେଳେ ମୋତେ ନିଦ ଲାଗିଯାଇଛି, ସେତେବେଳେ ଭୋର ସମୟ, ଚିନ୍ମୟ ଚିନ୍ମୟ ବୋଲି ଡାକ ଛାଡ଼ୁଥିଲେ ମଉସା, ହଠାତ୍ ମୋ ନିଦ ଭାଙ୍ଗିଗଲା। ମୁଁ ଧଡ଼ଧଡ଼ ଧଡ଼ପଡ଼ ହୋଇ ଉଠି ପଡ଼ିଲି, ହୁଦସ୍ତ ହୋଇ ତଳକୁ ଧାଇଁଲି। ତଳକୁ ଯାଇ ଦେଖିଲି ଯେ ମଉସା ଓ ତାଙ୍କ ପୁଅ ବେଶ୍ ହସଖୁସିରେ କଥା ହେଉଛନ୍ତି। ଏହି ସମୟରେ ମଉସାଙ୍କର ମୋ ଉପରେ ନଜର ପଡ଼ିଗଲା, ମୁଁ ପଚାରିଲି, ମୋତେ ଡାକୁଥିଲେ କି ମଉସା? ମଉସା ମୋତେ ଚାହିଁକି କହିଲେ, ନାହିଁ ତ, ଏଇ ମୋ ପୁଅକୁ ଡାକୁଥିଲି। କିଛି ସମୟ ନିରବ ରହିବା ପରେ ମଉସା ଚିହ୍ନେଇକି କହିଲେ, ଏଇ ହେଉଛି ମୋ ପୁଅ ଚିନ୍ମୟ। ମୁଁ ଟିକେ ଦ୍ୱନ୍ଦ୍ୱରେ ପଡ଼ିଗଲି, ମଉସା କାହାକୁ ଚିନ୍ମୟ ବୋଲି କହୁଛନ୍ତି, ମୋତେ ସମ୍ବୋଧନ କରି ନା ତାଙ୍କ ପୁଅକୁ ଚିହ୍ନେଇକି? ଏହି ସମୟରେ ମଉସା ତାଙ୍କ ପୁଅକୁ ଚାହିଁ କହିଲେ, ଇଏ ମୋ ଭଡ଼ାଟିଆ ଉପରେ ରହୁଛନ୍ତି। ଚମକି ପଡ଼ିଲି, ମୁଁ ଖାଲି ଚମକି ପଡ଼ୁନଥିଲି, ମୋ ଛାତି ଭିତରକୁ କେହି ହାତୁଡ଼ିରେ ଚୁନା କରିଦେଉଥିଲା ଯେମିତି। ମୁଁ ଆହୁରି ଚମକି ପଡ଼ିଲି ଯେତେବେଳେ ମଉସା ତାଙ୍କ ପୁଅ ସାମ୍ନାରେ ମୋତେ ନାଁ କ'ଣ ବୋଲି ପଚାରିଲେ। ମଉସା କହିଲେ, ଭୁଲ ବୁଝିବନି, ସେଦିନ ତମ ନାଁ କ'ଣ କହୁଥିଲ ମୁଁ ମନେ ରଖିପାରିନି, ପୁରାପୁରି ଭୁଲି ଯାଇଛି। ଏହାପରେ ଉଭୟ ବାପ ପୁଅ ଏକଲୟରେ ଚାହିଁଲେ, ମୋତେ ଭାରି ଅପ୍ରସ୍ତୁତ ଲାଗିଲା, କିଛି ନ କହି ମୁଁ ଉପରକୁ ଚାଲି ଆସିଲି। ବାପାଙ୍କ ଫଟୋକୁ ସତୃଷ୍ଣ ନୟନରେ ଚାହିଁଲି, ବିକଳରେ ଡାକିଲି ବାପାଙ୍କୁ, ଅପେକ୍ଷା କଲି କେତେବେଳେ ଫଟୋ ଭିତରୁ ବାପା ମୋର ବାହାରି ଆସିବେ ଆଉ କହିବେ, ମୋତେ ଆଉ ଏତେ ମନ ପକାନା, ଯେଉଁଠି ଥିଲେ ବି ଭାବିବୁ ମୁଁ ସବୁବେଳେ ତୋ ପାଖରେ ଅଛି। ବହୁ ସମୟ ଧରି ଅପେକ୍ଷା କଲି, ବାପା ଫଟୋରୁ ବାହାରି ଆସୁନଥିଲେ, ହେଲେ ସେ ଫଟୋ ଭିତରେ ରହି ବାପା ମୋର ଏକ ଜୀବନ୍ତ ପ୍ରତିମୂର୍ତ୍ତି ପାଲଟୁଥିଲେ। ଫଟୋକୁ ଛାତିରେ ଖୁବ୍ ଜୋରରେ ଜାବୁଡ଼ି ଧରିଲି,
आउ ढेर समय भो भो कांदी या भितर मु फेरी आसुथिलि मो भितर को। धन्यवाद। नमस्कार, मु रवि नारायण दास। मो गल्पर शीर्षक गोटे बुढ़ा मढ़ार कहानी। इलो बापांकर कौन हेला कही मझियाणी बहु जे पकेला मु सेतबळे चमकी पड़िले। मु आखि खोलिबा को चेष्टा न करुणु मझियाणी बहुतर आहुरी जोरे मो सान बहुणी रड़ी कला मो नन्ना। मझियाणी बहुतर अभिनय अधिक दक्ष ओ बाकपटु मो सान बहुणी से गोटे डाकरे अटकिला नाही। मो नना कही गगन पवन कंपेला ता सांग को विकटाल कांद। मोर सतरे कौन है मु आखि खोली अनैली सामना कांथ घंटे तीनटा बाजी। मोर झापसा जहाँ मन पड़ा दुईटा बाजवा को पांच मिनिट थिला मु खाई सारी चेयर उपर टिके आउज पड़ी। मझियाणी सोरिष बाटण दे पानी आखिया माछ झोल कर मोर आईसीणिया प्रकृति तो टिके अधिक खाई थी। चेयर उपर आउजी पटी पान मोहरू टिके पकेला परे मो आखि मुदी हे आसुतिला जहाँ को कहंती भात निद। बा छाती पटटा टिके केची केची होतिला संभवतः सोरिष बाटण दिया रागुआ माछ झोल खाइथिबारु खट उपर टिके गड़ी पड़ी भाभी भाभी आखि लागी जाइथिला भल गोटे निद होइथिला। प्रथम थर पई दिन स्वप्नटा भी ताजा थिला मनरे सिनेमारे देखिला भली को गोटे पार्क बेंच रे बसिथुलु आमे दिहे आम पछरे धुआं धुआं हे कौन सो भासी बुलुथाए हालुका बादल भली सागरिकार आखिरे चिकमिक करुथाए गोटे खुशी सबुथिर परी ताकु रोमांटिक अंदाज रे देखिली। से मो बेक चारिपटे ता हाथ गुड़ाई मो कांधरे डेरी देइथाए ता मुंडकु सद्य तारुण्य रे पाद देइथिबा गोटे लाजी झिया भली से कथा कहुथाए चुपी चुपी। अन्य दिन भली मते चिड़ा लागु नथिला तार ए अंदाज काम अच्छी कही मु तरबर हेउ नथिली बरं ता ओठरे गोटे गाढ़ चुम्बन देवा को उद्यम कला बेले ही मझियाणी बोहुर रडी रे मु नित भांगी गला स्वप्न भंग होला मु प्रकृतिस्थ हेली। आउ किसी मने पकेया को चेष्टा कला बेलकु नाक पाखरे हाथ दे मो सान भौणी कांद कांद हे कहिला ना नना चली गले आहा केड़े भाग्यवान मो नना एमिति किए सोई सोई जाए देखुना तांको ओठरे केमिति हस धारे। आबे मु गली कुआडे कही धड़पड़ हुई उठी आसिले चेयर उपर मते घेरी रहितिबा लोके टिके भी हलचल हेले नाही। मु आश्चर्य हेई पछक बुली चाहि एक रकम चमकि पड़िली। मु सोइथिली सेमति से चेयर उपरे फार्मासिस्ट थिबा संपर्कीय पुतुरा जने मो छाती चिपाचिपी करुथिला ओ मुंड हलै मना करथिला। तार इंगित को देखी साहनाई रे जुगलबंदी कला भली मो मझियाणी बहु ओ सान भौणी एकाबळक रड़ी कले बापा मो नन्ना। आश्चर्य हली केतेबेले ओ केमिति मु मरीगली मु निजे जानी पारली ना। कहंती जमफम कुआडे आसे प्राण शरीर को छाड़ा बेलू भारी कष्ट हुए अति आपणार शरीर को छाड़ से जमा राजी न थाए आत्मार शरीर मुह तुतवाक उद्यम कराए जोर जबरदस्त अलग करा जाए शरीर ठू मोर किंतु सेमती किसी भी अनुभव हो ना। हाँ एक सत चेयर उपर पड़ा से शरीर को छाड़ जावाक मोर आद आग्रह नाला मु घूरी बुलू तार चारिपट प्रथम थर पर देखी मो मुंड मझी अंश गोटे चकुली पिठा आकार चंदा हो जा मो पिठीर ठीक मेरुदंड मझामझी एड़ बड़ कला जाए मोर प्रथम थर पर देखुची समुदाय शरीर को मो आखि को एत मंद दिशुन मो शरीर अनाशी अशी वर्ष बयस भी कोतरा बुढ़ा भली देखा जाऊ नथिला मोर देह। मो देह को मु टिके हल्लेबा को चेष्टा करुथिले हेले पारिली नाही एने जहा को मु बोली कहुथिली सेटा आदम किछि भी नथिला गोटे पतला छाई परी हालुका धुआणिया हे मु बुलुथिली घर सारा। अवश्य मते केही देखि पार नथिले कि अनुभव करि पार नथिले मते भी ढेर समय लागिला एकता अनुभव करिया कुजे मु मरीगलनि बोली किछि किछि काम थिला मोर तुटाई पारली नाही बोली टिके टिके मन दुख भी होतिला। मोर गोटे स्वतंत्र जमा खाता रखिथिली सान झियो को देबी बोली हेले देई पारली नाही। कोठ घर पाख धान जमीटा
ରାଧା ଗୋବିନ୍ଦଙ୍କ ନାଁରେ କରିଦେବାକୁ ଢେର ଦିନ ଆଗରୁ ମନସ୍ଥ କରିଥିଲି। ପିଲାମାନଙ୍କ ଡରରେ କହିପାରୁନଥିଲି, ସେତକ ବି ହେଲା ନାହିଁ। ପତ୍ନୀ ସାଗରିକା ସ୍ମୃତିରେ ଗୋଟେ ବଖରା ଘର କରି ଗାଁ ପାଖ ଶିଶୁ ମନ୍ଦିରକୁ ଦାନ ଦେଇଥାନ୍ତି, ସେତକ ବି ହେଲା ନାହିଁ। ମୁଁ ଅନୁଭବ କରୁଥିଲି ସମ୍ଭବତଃ ଶରୀର ପ୍ରତି ଲୋଭ ମୁଁ ଛାଡ଼ି ନାହିଁ, ସେଇଥିପାଇଁ ମୋର ମନ ଦୁଃଖ ହେଉଛି, ନହେଲେ ଆତ୍ମାର କ'ଣ ସୁଖ ଦୁଃଖ ଥାଏ କିଛି? ଅବଶ୍ୟ ଏକଥା ସତ ଯେ ଗଲା କିଛି ବର୍ଷ ଧରି ମୁଁ ଜାଣ ମୃତ୍ୟୁକୁ ଅପେକ୍ଷା କରିଥିଲି। ଗୋଟେ ଖାଲିପଣ ଅନୁତାପ ଭଳି ଗୋଟେ ପାପବୋଧ ମୋତେ ଅକ୍ତିଆର କରି ରଖିଥିଲା। ମୁଁ ଗୋଟେ ସୁଖଦ ମୃତ୍ୟୁ କାମନା କରୁଥିଲି ସବୁବେଳେ। ଏବେ ଯେତେବେଳେ ମୁଁ ସତରେ ଗୋଟେ ସୁଖଦ ମୃତ୍ୟୁ ପ୍ରାପ୍ତ କଲି, ସେତେବେଳେ ଶରୀର ପ୍ରତି ଏ ମୋହ କେଉଁଠୁ ଆସୁଥିଲା ମୁଁ ନିଜେ ବି ଜାଣିପାରୁନଥିଲି। ମୋ ମୃତ୍ୟୁକୁ ନେଇ ବିଶେଷ କେହି ଦୁଃଖୀ ହେଉନଥିଲେ। ଅନେକ ଲୋକଙ୍କ ପାଇଁ ମୋର ଆବଶ୍ୟକତା ପ୍ରାୟ ଶେଷ ହୋଇସାରିଥିଲା, କେବଳ କିଛି ଟଙ୍କା ପେନସନ୍ ମିଳୁଥିଲା, ତାହା ହିଁ ଗୋଟେ ସମ୍ପର୍କ ବାନ୍ଧି ରଖିଥିଲା ଅନ୍ୟମାନଙ୍କ ସହ। କେହି ମାନନ୍ତୁ ବା ନ ମାନନ୍ତୁ, ମୁଁ ଜାଣିସାରିଥିଲି ନିର୍ଦ୍ଦିଷ୍ଟ ଗୋଟେ ବୟସ ସୀମାରେ ପହଞ୍ଚିବା ପରେ ମଣିଷ ଏକରକମ ଅଲୋଡ଼ା ହେଇଯାଏ। ଯଦି ସେ ବିପତ୍ନୀକ, ତେବେ ତା ସୁଖ ଦୁଃଖରେ, ତାର ପାଇବା ନ ପାଇବାରେ କାହାର କିଛି ଜାୟଜ ନାହିଁ। ଲକ୍ଷ ଲକ୍ଷ ଲୋକ ଏ ସଂସାରରେ ଅଲୋଡ଼ା ଜୀବନ ଜିଅନ୍ତି, ଜୀଇଁବାକୁ ବାଧ୍ୟ ହୁଅନ୍ତି। ଟିକେ ଆଗରୁ ଭୋ ଭୋ ହୋଇ କାନ୍ଦୁଥିବା ମଝିଆଣୀ ବୋହୂ ଓ ସାନ ଭଉଣୀ ଫୁସ୍ଫୁସ୍ ହେଉଥିଲେ। ସେମାନେ ଏକରକମ ଖୁସି ଥିଲେ ଯେ ବିନା ଘୁଅମୁତରେ ମୁଁ ଚାଲିଗଲି। କିଏ କେଉଁ ପଣାପାଣି ଦାୟିତ୍ୱ ନେବ, ମୋ ଆକାଉଣ୍ଟରେ କେତେ ଟଙ୍କା ବାକି ଅଛି, ମୁଁ ଲୁଚେଇକି ମୋ ସାନ ଝିଅକୁ କେତେ ଟଙ୍କା ଦେଇଛି, ମୋ ଆଲମାରିରେ ମୋ ପତ୍ନୀର ସବୁତକ ଗହଣା ସୁରକ୍ଷିତ ଅଛି କି ନା, ସେ ବିଷୟରେ ସେମାନେ ଆଲୋଚନା କରୁଥିଲେ। ମୋ ସାନ ଭଉଣୀ ମଝିଆଣୀ ବୋହୂକୁ ତାଲିମ କରୁଥିଲେ କେମିତି ଅନ୍ୟମାନେ ତା ଅପେକ୍ଷା ବେଶୀ ସୁବିଧା ପାଇଛନ୍ତି ମୋଠାରୁ, ସେ କେମିତି ମୋ ପାଇଁ ଅଧିକ ପରିଶ୍ରମ କରିଛି, ଇତ୍ୟାଦି ଇତ୍ୟାଦି। ସେ ଦୁଇଟାଙ୍କ ଏ ପ୍ରକାର ପ୍ରକୃତି ସହ ମୁଁ ଅଭ୍ୟସ୍ତ ଥିଲି ପୂର୍ବରୁ, ତେଣୁ ଆଶ୍ଚର୍ଯ୍ୟ ହେଲି ନାହିଁ। ସାନ ଭଉଣୀଟି କୋଳ ପୋଛା, ବୟସରେ ମୋ ଠାରୁ ଢେର ସାନ, ବୋଉର ଗେହ୍ଲା ଥିଲା। ସେ ଛୋଟ ଥିଲାବେଳେ ବାପା ଚାଲିଗଲେ, ତେଣୁ ତାକୁ ସମସ୍ତେ ଟିକେ ଟିକେ ଅଧିକ ଗୁରୁତ୍ୱ ଦିଅନ୍ତି। ଦୂରେ ରହିଲେ କାଳେ ହଇରାଣ ହେବ ସେଇ ଡରରେ ବୋଉ ତାକୁ ଆମ ଗାଁ ପାଖରେ ହିଁ ବାହା ଦେଇଥିଲା। ସମସ୍ତେ ସବୁବେଳେ ଖୋଜାଲୋଡ଼ା କରିବେ, ସେଇ ଆଶାରେ ବୋଉ ତାକୁ ଆଖି ଆଗରେ ରଖିଥିଲା। ବୋଉ ଥିବା ପର୍ଯ୍ୟନ୍ତ ସବୁ ଜିନିଷପତ୍ର ଭଲମନ୍ଦ ତାରି ଘରେ ପୁରାଏ, ସେଥିରେ କାହାର କିଛି ଆପତ୍ତି ବି ନଥିଲା। ମୁଁ ଅବସର ନେଇ ଗାଁକୁ ଫେରିବା ପରେ ମୋ ଠାରୁ କିଛି ଅଧିକ ପାଇବା ଆଶାରେ ସେ ରୋଜ ଘରକୁ ଦୌଡ଼େ। ମନ୍ଦ ବୁଦ୍ଧି ତାର, ବାରବୁଲା ସ୍ତ୍ରୀ ଲୋକଙ୍କ ଭଳି ଯାବତୀୟ ଛନ୍ଦ କପଟ, ପର ଘରର କଥା ଆଲୋଚନାରେ ସେ ଉସ୍ତାଦ। ମଝିଆଣୀ ତାର ପଟ ଶିଷ୍ୟ। ତାର ଏଇ ଘର ଭଙ୍ଗା ଗୁଣ ପାଇଁ ମୁଁ ବିରକ୍ତ ହୁଏ। ମୋ ଠାରୁ ଆଶା ମୁତାବକ ବିଶେଷ କିଛି ପାଇଲାନି ବୋଲି ସେ ବି ମୋ ଉପରେ ଖପା। ତେବେ ମୋତେ ସେ ଡରେ ପ୍ରବଳ, ସାମ୍ନାରେ କିଛି କହିବ ନାହିଁ, ଯାହା ଆଲୋଚନା ମୋ ପଛରେ। ଆଜି ମୁଁ ମରିଗଲା ପରେ ବି ମଝିଆଣୀ ବୋହୂକୁ ଗୁରୁମନ୍ତ୍ର ଦେଉଥିଲା ମୋ ସାନ ଭଉଣୀ, ଯାହାର ଯାହା ପ୍ରକୃତି। ଏତେ ଘଡ଼ିସନ୍ଧି ମୁହୂର୍ତ୍ତରେ ବି ଦୁହିଁଙ୍କର କାଣ୍ଡ କାରଖାନାରେ ଦେଖି ମୋତେ ହସ ମାଡ଼ିଲା। ମୋର ମରିଯିବା ଖବର ଯେମିତି ବିଜୁଳି ବେଗରେ ବ୍ୟାପି ଯାଇଥିଲା। ଆମ ସାହିଟା ଯାକ ଲୋକ ଆମ ଘରେ ଭିଡ଼। ମୋ ତଳ ଦୁଇ ଭାଇ ଆଗରୁ ଯାଇସାରିଥିଲେ, ସାହି ଭିତରେ ସବୁଠୁ ବୟସ୍କ ଥିଲି ମୁଁ। ସମସ୍ତେ ଯେମିତି ଆଙ୍ଗୁଠିରେ ଗଣୁଥିଲେ ମୋ ବୟସ, ମୋ ମରଣ ଖବର ପାଇ ସଭିଏଁ ଭିଡ଼ି ଆସିଲେ ଚାରିପଟୁ। ଶବ ସଂସ୍କାର ପାଇଁ ତତ୍ପରତା ପ୍ରକାଶ ପାଇଲା ଘରେ। ମୋତେ ଏକଦମ ଚିରି ଦେଇ ଘର ଭିତରକୁ ପଶିଗଲା ମଦନ ପଣ୍ଡା, ଆମ ସାହିର ମାମଲତକାର। ବୟସ 60 ଛୁଇଁବା ହେଉଛି, ହେଲେ ହାବ ହାବ ଏମିତି ଯେମିତି ଅତି ପୋଖତ ମୁରବୀ। ବିଶେଷ କରି ପୁରୁଣା ଆଦବ କାଇଦା, ନିୟମ କାନୁନ, ସଂସ୍କାର ଲାଗୁ କରିବାରେ ତାର ପ୍ରମୁଖ ଭୂମିକା ଥାଏ। ମୋ ଠାରୁ 17-18 ବର୍ଷ ସାନ ହେଲେ ବି ଗାଁର ଜଣେ ପୋଖତ ମାମଲତକାର ଭାବେ ତାର ନାଁ ଥିଲା। ସରଳ ଓ ସିଧା କଥାକୁ ଜଟିଳ ଓ ତେଢ଼ା କରିବାର ତାର ବିଶେଷ ଦକ୍ଷତା ଥିଲା। ଜଣେ ଯୋଗ୍ୟ ରାଜନେତା ଭଳି ସ୍ଥିତି ଅନୁସାରେ ମୁହଁର ଭାବଭଙ୍ଗୀରେ ପରିବର୍ତ୍ତନ, ପରିସ୍ଥିତି ଓ ଲୋକଙ୍କ ମତିଗତିକୁ ପଢ଼ିଦେବାରେ ବି ସେ ଥିଲା ନିପୁଣ। ଚେୟାରରେ ଲୋଟିଥିବା ମୋ ଶବ ପାଖକୁ ଯାଇ ଅପେକ୍ଷାକୃତ ଅଧିକ ଗମ୍ଭୀର ସ୍ୱରରେ ନିଜର ଦୁଃଖ ସେ ବ୍ୟକ୍ତ କଲା ତା ଅଭିନୟରେ। ଆହା, ଭଲ ମଣିଷଟେ ଥିଲେ କକେଇ, ମୁରବୀ ବିହୀନ ହୋଇଗଲୁ ଆମେ। ମୁଁ ଟିକେ ଆଶ୍ଚର୍ଯ୍ୟ ହେଲି, ମଦନା ମୋତେ ମୁରବୀ ମାନୁଥିଲା କେବେ? ମଦନା ଆସିବା ପରେ ଗୋଟେ ତତ୍ପରତା ଖେଳିଗଲା ଚାରିଆଡ଼େ। ସେ ଗିୟର ଚେଞ୍ଜ କରି ଟିକେ ବଡ଼ ପାଟିରେ ପଚାରିଲା, ଆରେ ମଡ଼ା କେତେବେଳେ ଉଠିବ? ସେତେବେଳକୁ ମଝିଆ ପୁଅ ପ୍ରିୟବ୍ରତ ପହଞ୍ଚି ସାରିଥିଲା।
ସେ କାନ୍ଦ କାନ୍ଦ ହେଇ କହିଲା, ଭାଇନା ଆସନ୍ତୁ। ପ୍ରିୟର ମୁହଁକୁ ଚାହିଁଲି, କେମିତି ଗୋଟେ ଅଜଣା ଭୟ ଥିଲା ତା ମୁହଁରେ। ହୁଏତ ହଠାତ୍ ମୋର ମୃତ୍ୟୁ କାରଣରୁ ବା ସେ ଏବେ ଏକୁଟିଆ ଥିବା କାରଣରୁ ଡରିଗଲା ଭଳି ଦେଖାଯାଉଥିଲା ତା ମୁହଁ। ତିନି ପୁଅଙ୍କ ଭିତରୁ ମଝିଆ ପୁଅ ପ୍ରିୟ ପାଖରେ ମୋ ଗାଁରେ ମୋ ଶେଷ ସମୟ ବିତିଲା। ବଡ଼ ପୁଅ ଦେବବ୍ରତ ଗାଁ ଠାରୁ 30 କିଲୋମିଟର ଦୂର ଗୋଟେ କଲେଜରେ ଅଧ୍ୟାପକ, ତା ସ୍ତ୍ରୀ ବି ସେଇଠି ମାଷ୍ଟର ଚାକିରି କରିଥିଲା। ଉଭୟ ସ୍ୱାମୀ ସ୍ତ୍ରୀ ପାଖ ସହରରେ ଘର ତିଆରି କରି ରହୁଥିଲେ। ସାନ ପୁଅ ଶୁଭ ଓ ତା ସ୍ତ୍ରୀ ଉଭୟ ଇଞ୍ଜିନିୟର ଥିଲେ ବାଙ୍ଗାଲୋରରେ। ଦୁଇ ଝିଅ ବିବାହ କରିଥିଲେ ଦୁଇ ଜଣ ଅଧ୍ୟାପକଙ୍କୁ, ବଡ଼ ଝିଅ ବାରିପଦା ଓ ସାନ ଝିଅ ରହୁଥିଲା ପୁରୀରେ। ସାଗରିକା ଥିବା ପର୍ଯ୍ୟନ୍ତ ମୁଁ ରହୁଥିଲି କଟକରେ ମୋ ଭଡ଼ା ଘରେ। ଦୀର୍ଘ ଦିନ ରହିଥିବାରୁ କଟକ ସହର ମୋର ଆପଣାର ହୋଇଯାଇଥିଲା। ଡାକ୍ତରୀ ଚିକିତ୍ସା ସୁବିଧା କାରଣରୁ ଅବସର ପରେ ମୁଁ ବି ଗାଁକୁ ଫେରିନଥିଲି। ମାତ୍ର ସାଗରିକା ଯିବା ପରେ ମୋ ପାଇଁ କଟକରେ ରହିବାର ବାଟ ସବୁଦିନ ପାଇଁ ବନ୍ଦ ହୋଇଯାଇଥିଲା। ସେତେବେଳେ ସମସ୍ତେ ମୋତେ ଡାକୁଥିଲେ ନିଜ ନିଜ ପାଖକୁ, ହେଲେ ମୁଁ ଗାଁକୁ ଫେରିବାର ନିଷ୍ପତ୍ତି ନେଇଥିଲି। ମଝିଆ ପୁଅର ଛୋଟମୋଟ ବ୍ୟବସାୟ, ସେଇଠି କିଛି ଟଙ୍କା ଖର୍ଚ୍ଚ କରି ନୂଆ ଦୁଇ ପୋଖରା ଘର କରି ଅବସର ଜୀବନ କାଟିବାର ନିଷ୍ପତ୍ତି ନେଇଥିଲି। ଏବେ ଭାବୁଛି ଏଇ ଗୋଟିଏ ନିଷ୍ପତ୍ତି ଯାହା ମୁଁ ଜୀବନରେ ନେଇଥିଲି ତାହା ଠିକ୍ ଥିଲା। ଜୀବନ ସାରା ସବୁ ବୋଝ ସାଗରିକା ମୁଣ୍ଡାଇଥିଲା। ତିନି ପୁଅ, ଦି ଝିଅଙ୍କ ବାହାଘର, ବନ୍ଧୁ ବାନ୍ଧବର ହାନି ଲାଭର ବୋଝ ତାରି ଉପରେ ଲଦି ମୁଁ ଥିଲି ବେଫିକର। ଭଲ ଗଣ୍ଡେ ଖାଇବି, ମୋ କାମରେ ମୁଁ ଯିବି, ଏଇଥିରେ ବିତି ଯାଇଥିଲା ପୁରା ଜୀବନ। ସାଗରିକା ଥିବା ଯାଏ ମତେ ଲାଗୁଥିଲା ଜୀବନ କେତେ ସହଜ, ମୁଁ କଣ ଚାହେଁ ସେ ବୁଝିପାରେ। ମାତ୍ର ଜୀବନ ସାରା ସେ କଣ ଚାହୁଁଥିଲା ମୁଁ କେବେ ବୁଝିବାକୁ ଚେଷ୍ଟା କଲି ନାହିଁ। ହସୁକୁରି ଝିଅଟା ଯେବେ ବୋହୂ ହେଇ ଆମ ଘରକୁ ଆସିଥିଲା ସେତେବେଳେ ହୁଏତ ତା ଆଖିରେ ଆଖିରେ ସ୍ୱପ୍ନ ଥିଲା ଟିକେ ବୁଲାବୁଲି କରିବା, ଏକାନ୍ତରେ ସ୍ୱାମୀ ସହ ସମୟ କାଟିବା, ତୁଚ୍ଛାରେ ମାନ ଅଭିମାନ କରିବା, ଫୁଲେଇ ହେବା, ନିଜକୁ ସଜେଇ ହେବା। ଅନ୍ୟ ଝିଅମାନଙ୍କ ଭଳି ସାଗରିକାରେ ବି ଥିଲା ଏସବୁ ସ୍ୱଭାବ। ଦୁଇ ବାପାଙ୍କର ଗୋଟିଏ ଝିଅ ବୋଲି ଅଲିଅଳି ଥିଲା, ପିଲାଳିଆ ବି ଥିଲା। ମୋ ଠାରୁ ବୟସରେ 8 ବର୍ଷ ସାନ ଥିବାରୁ କି ସ୍ୱଭାବତଃ ମୁଁ ଗମ୍ଭୀର ଥିବାରୁ ସାଗରିକାର ଏସବୁ କୌଣସି ସ୍ୱଭାବକୁ ମୁଁ ପସନ୍ଦ କରୁନଥିଲି, ବରଂ ଟିକେ ଟିକେ କଥାରେ ଚିଡି ଯାଉଥିଲି। ମୁଁ ଚିଡି ଉଠିଲା ବେଳେ ହସରେ ଟୁଳୁମୁଳୁ ତା ଆଖି ଦିଟି କେମିତି ହଠାତ୍ ଝାଉଁଳି ପଡେ। ଧୀରେ ଧୀରେ ସାଗରିକା ଅଭ୍ୟସ୍ତ ହୋଇଗଲା ମୋ ସ୍ୱଭାବ ସହ। ମୁଁ କେମିତି ଭଲ ଖାଇବି, ଅଫିସ ଯିବି, ଘରର କୌଣସି ଜଞ୍ଜାଳ ଯେମିତି ମତେ ଛୁଇଁବ ନାହିଁ ସେଥିପାଇଁ ସେ ଥିଲା ତତ୍ପର। ତାର ଚୁଲୁବୁଲି ପଣ କେତେବେଳେ ହଜି ଯାଇଥିଲା ମୁଁ ନିଜେ ବି ଠଉରେଇ ପାରି ନଥିଲି। ହୁଏତ ଗମ୍ଭୀର ରହିବା, ମାପିଚୁପି କଥାବାର୍ତ୍ତା ହେବା, ତୁଚ୍ଛା ସଂସାରୀ କାମରେ ବାନ୍ଧି ହେବା ତା ସ୍ୱଭାବ ବିରୁଦ୍ଧ ଥିଲା। ସେଇଥିପାଇଁ ଅଚାନକ ଓ ଅସମୟରେ ସେ ଚାଲିଗଲା। ମୁଁ ଅବସର ପରେ ପରେ ହିଁ ସେ ମତେ ଏକୁଟିଆ କରିଦେଲା। ସେ ଚାଲିଗଲା ପରେ ଅନୁତାପରେ ମୁଁ ଜଳିବାକୁ ଲାଗିଲି। ମତେ ଅନୁଭବ ହେଲା ସାଗରିକା ମୋ ଜୀବନରେ କଣ ଥିଲା। ଟିକେ ଟିକେ କଥାରେ ମୁଁ କେମିତି ତା ଉପରେ ଚିଡି ଉଠୁଥିଲି, ଖୁସିରେ ଚିକିମିକ କରୁଥିବା ତା ମୁହଁ କେମିତି ଝାଉଁଳି ପଡୁଥିଲା, ତା ଗୋଟି ଗୋଟି କରି ନାଚି ଯାଉଥିଲା ମୋ ଆଖି ଆଗରେ। ସାଗରିକା ଯିବା ପରେ ମୋ ସାମ୍ନାରେ ଗୋଟିଏ ଚିତ୍ର ସ୍ପଷ୍ଟ ହେଲା ଯେ ଏଠି ସମସ୍ତେ ନିଜ ପାଇଁ ଜିଉଁଛନ୍ତି, କିନ୍ତୁ ସେ କେବଳ ମୋ ପାଇଁ ଜିଉଁଥିଲା। ସାଗରିକା ସହ ମୁଁ ଅନ୍ତରଙ୍ଗ ଭାବେ ମିଶି ପାରିନଥିଲି କି କେବେ ତାକୁ ଝିନୁ ବୋଲି ଡାକି ନାହିଁ, ଯଦିଓ ସେ ସବୁବେଳେ ଚାହୁଁଥିଲା ମୁଁ ତା ଡାକ ନାଁରେ ହିଁ ତାକୁ ଡାକେ। ବିପତ୍ନିକ ହେବା ପରେ ହିଁ ଅନୁଭବ ହେଲା ପିଲାମାନେ କେବେ ସେ ଜାଗା ନେଇପାରିବେ ନାହିଁ, ସେମାନେ କେବେ ବୁଝିପାରିଲେ ନାହିଁ କି ବୁଝିପାରିବେ ନାହିଁ ତାଙ୍କ ବାପାଙ୍କ ଇଚ୍ଛା କଣ, ଆଗ୍ରହ କଣ। ଯେତେ ଯେତେ ମୋ ବୟସ ବଢିଲା ସେତେ ସେତେ ପିଲାମାନେ ଦୂରେଇ ଗଲେ ମୋ ଠାରୁ ମାନସିକ ଭାବେ। ମୁଁ ସୁଖ ଦୁଃଖ ଇଚ୍ଛା ଅନିଚ୍ଛାରେ କାହାର କିଛି ଫରକ ନଥିଲା। ବଡ଼ ପୁଅ ଓ ତା ସ୍ତ୍ରୀ ତାଙ୍କ ଟଙ୍କା ରୋଜଗାରକୁ ନେଇ ବ୍ୟସ୍ତ, ମୁଁ ପେନସନ ଟଙ୍କା କେମିତି ଖର୍ଚ୍ଚ ହଉଛି ତା ଉପରେ ବଡ଼ ଟୋକାର ନଜର। ସାନ ପୁଅ ବଡ଼ ଚାକିରି କଲେ ବି ତା ସ୍ୱଭାବ ଥିଲା ଛୋଟ, ତାକୁ ପଢେଇବାରେ ଇଞ୍ଜିନିୟର କରିବାରେ ମୋର ବିଶେଷ କିଛି ଭୂମିକା ନାହିଁ ବୋଲି ସେ ସିଧାସଳଖ କୁହେ। ଏକଥା ମଧ୍ୟ କହେ ତା ପିଛାରେ କେତେ ଟଙ୍କା ଖର୍ଚ୍ଚ କରିଥିଲେ, ତାର ଆଉ ଟିକେ ଯତ୍ନ ନେଇଥିଲେ ସେ IIT ପଢିବାର ସୁଯୋଗ ପାଇଥାନ୍ତା। ଏସବୁ ମୋ ଖାମଖିଆଲ ସ୍ୱଭାବ ପାଇଁ କୁଆଡ଼େ ହୋଇପାରିଲା ନାହିଁ। ମଝିଆ ପୁଅଟି ଗୋରୁ ଭଳି ସେ କେବଳ ମଝିଆଣୀ ବୋହୂର ଭାଷା ହିଁ କହେ, କାହାକୁ ଉତ୍ତର ଦେବାର କ୍ଷମତା ତାର ନଥାଏ। ମୋ ଦାୟିତ୍ୱ କେହି ନେଉନାହାନ୍ତି ଏକଥା ସେ ମୋତେ ପରୋକ୍ଷରେ କହିସାରିଛି, ଯଦିବା ମୁଁ ଜାଣିଛି ଏହା ସିଏ କହି ନାହିଁ। ବଡ଼ ଝିଅ ଜଲ୍ଦି ବାହା ହୋଇଗଲା ବୋଲି ମୁଣ୍ଡ ପିଟି ଆସି ଭଲ ପଢୁଥିଲା, ଭଲ ଚାକିରି କରିପାରିଥାନ୍ତା, ମାତ୍ର ତାକୁ ବୋଉ ଜଲ୍ଦି କାହିଁକି ବାହା କରିଦେଲା କହି ନିଜ ଭାଗ୍ୟ ବି ସେ ନିନ୍ଦେ, ପରୋକ୍ଷରେ ମୋତେ ହିଁ ଦୋଷ ଦିଏ। କେବଳ ସାନ ଝିଅଟା ଥିଲା ଅବିକଳ ତା ମା ପରି ସରଳିଆ ହସଖୁସିଆ ଝିଅଟା ମୋର, ଟିକେ ଟିକେ କଥାରେ ଅଭିମାନ, କଥା କଥା କେ ତା ଆଖିରୁ ଝରିଯାଏ ଲୁହ।
ତାରି ମୁହଁରେ ଝାପ୍ସା ହେଇ ଦିଶିଯାଏ ସାଗରିକା। ସେଇଥିପାଇଁ ହୁଏତ ସାନ ଝିଅ ଅନେକ ସମୟରେ ପଢ଼ିପାରେ ମୋ ମନ କଥା, ନହେଲେ ଘର ଭିତରେ ମୁଁ ଥିଲି ଏକଦମ ଏକୁଟିଆ ନିଃସଙ୍ଗ। ଯେଉଁଠି କୋଳାହଳ ଥିଲା ସେ ଘର ମୋର ନଥିଲା, ମୁଁ କାହିଁ କେତେ ଦୂରରେ ଥିଲି ସେ ଘରଠାରୁ। ହଠାତ୍ ଘର ଭିତରେ ଗହଳଚହଳ ବଢ଼ିବାକୁ ଲାଗିଲା। ବଡ଼ ପୁଅ ଓ ତା ପରିବାର ଆସି ପହଞ୍ଚି ଯାଇଥିଲେ, ଦି ଝିଅ ବି ପହଞ୍ଚି ଯାଇଥିଲେ, ଅପେକ୍ଷା ଥିଲା ସାନ ପୁଅକୁ। ଫ୍ଲାଇଟ୍ରେ ବସି ସାରିଥିଲା ସେ, ଖାଲି ଯାହା ଗାଁକୁ ପହଞ୍ଚିବାର ସମୟ ଲାଗିବ। ଭିତରେ ଭିତରେ ସମସ୍ତଙ୍କ ମନ୍ତ୍ରଣା ଚାଲିଥାଏ, କୋଉଠି ଶବ ସଂସ୍କାର ହବ, ସ୍ୱର୍ଗଦ୍ୱାରରେ ନା ଗାଁରେ। ମୋର ଇଚ୍ଛା ନଥିଲା ସ୍ୱର୍ଗଦ୍ୱାର ଯିବାକୁ, ଏଇ ଗାଁରେ ପୋଡ଼ିଦେଲେ ମୋତେ ବି ଶାନ୍ତି, କେଉଁଠି ପୋଡ଼ା ହେଲେ ମୁଁ ଖୁସି ହେବି ସେ କଥା ମୁଁ କାହାକୁ କହିନଥିଲି। ତେଣୁ ମୋ ଶବ ସଂସ୍କାର ନେଇ ଭିନ୍ନ ମତ ପ୍ରକାଶ ପାଉଥିଲା। ଅଯଥା ଅଡ଼ୁଆ ସୃଷ୍ଟି କରିବାରେ ପ୍ରବଳ ଦକ୍ଷ ମୋ ସାନ ଭଉଣୀ ପ୍ରସ୍ତାବ ଦେଲା, ମୋ ନନାଙ୍କୁ ପୁରୀ ନିଅ। ବଡ଼ ପୁଅ ଦେବ ଏତେ ବିରକ୍ତିରେ ତାକୁ ଚାହିଁଲା ଯେ ସେ ମୁହଁ ଲୁଚି ଫେରାର ହେଇଗଲା। ଉଭୟଙ୍କ ରଙ୍ଗ ଢଙ୍ଗକୁ ମୁଁ ଉପଭୋଗ କରୁଥିଲି। ପଇସା ପତ୍ରରେ କଡ଼ାଗଣ୍ଡା ହିସାବ ରଖୁଥିବା ମୋ ବଡ଼ ପୁଅ ଗୋଟେ ଗୃହପାଳିତ ସ୍ୱାମୀ, ସ୍ତ୍ରୀ କଥାରେ ଉଠବ ସେବାକୁ ସେ ଗୌରବ ବୋଲି ଭାବେ। ପ୍ରଥମେ ପ୍ରଥମେ ବଡ଼ ପୁଅର ଏଭଳି ସ୍ୱଭାବ ଦେଖି ଭୀଷଣ ରାଗ ଲାଗୁଥିଲା, କାରଣ ଜୀବନ ସାରା ମୁଁ କେବେ ସ୍ତ୍ରୀ କଥା ଶୁଣି ନାହିଁ। ତାକୁ ଟିକେ ବୁଲେଇବାକୁ ବାହାରକୁ ନେଇ ନାହିଁ, ତାର ପସନ୍ଦ ଅପସନ୍ଦ କଥା ବୁଝି ନାହିଁ। ପିଲା ଛୁଆ ଘର ଜଞ୍ଜାଳ ତା ଉପରେ ଲଦି ମୁଁ ଫୁଲା ପାଙ୍କି ଆଇ ବୁଲିଛି ଜୀବନ ସାରା। ଏଣୁ ମାଇପ ବୋଲା ମୋ ବଡ଼ ପୁଅର ସ୍ୱଭାବ ମୋତେ ଭୀଷଣ ବିରକ୍ତ କରାଏ। ବିପତ୍ନିକ ହେବା ପରେ ମୋ ବଡ଼ ପୁଅର ସ୍ୱଭାବ ଦେଖି ମୋତେ ଆଉ ଚିଡ଼ି ଲାଗିଲା ନାହିଁ। ଭୁଲ ହେଉକୁ ଠିକ୍, ସ୍ତ୍ରୀ କଥାରେ ଥାଉ ସେ, ସ୍ତ୍ରୀ କଥା ନ ଶୁଣିବାର ପାପବୋଧ ମୋ ଭିତରକୁ ଘାଣ୍ଟି ପକାଏ। ଥରେ ହେଲେ ମୁଁ ସାଗରିକାର କଥା ଶୁଣିଥାନ୍ତି, ସେଦିନ କେତେ ସେ ଅନୁନୟ କରି କହିନଥିଲା ମୋତେ ତା ପାଖରେ ରହିବାକୁ। କେଜାଣି କାହିଁକି ସେଦିନ ସାଗରିକା ଭାରି ଜିଦ୍ କରୁଥିଲା ତା ପାଖରେ ଟିକେ ବସିବାକୁ, ଦେହ ଟିକେ ଅସୁସ୍ଥ ଲାଗୁଥିଲା ତାର। ମୁଁ ରହିଲେ କୁଆଡ଼େ ତା ଦେହ ଭଲ ହେଇଯିବ ବୋଲି ବାରମ୍ବାର କହୁଥିଲା ମୋତେ। ତା କଥା ଗୁଡାକ ଯାତ୍ରା ବାଟିର ସଂଳାପ ଭଳି ଲାଗୁଥିଲା। ନଗଦ ନଗଦ ଅବସର ନେଇଥିଲେ ମଧ୍ୟ ମାନସିକ ଭାବେ ମୁଁ ଅବସର ନେବା ଭଳି ଅନୁଭବ କରିପାରୁନଥିଲି। ଅବସର ପରବର୍ତ୍ତୀ ଗୋଟିଏ ଭୋଜି ଥିଲା ଯେ ସାଗରିକାର ସବୁ ଅନୁରୋଧକୁ ଏଡ଼ାଇ ମୁଁ ଘରୁ ବାହାରିଗଲି। ଘରକୁ ଆସିବା ପୂର୍ବରୁ ହିଁ ଖବର ପାଇଲି ଯେ ସିଏ ଆଉ ନାହିଁ। ଡାକ୍ତର କହିଲେ ହୃଦଘାତ, କିନ୍ତୁ ମୁଁ ଜାଣିଛି ମୁଁ ମାରିଦେଇଥିଲି ତାକୁ। ଏକଥା କାହାକୁ କହିନି ସତ, ହେଲେ ଧୀରେ ଧୀରେ ଏଇ କଥା ପଦକ ମୋ ଭିତରେ ଘରକ ରହିଗଲା। ଯେତେ ଯେତେ ମୋ ବୟସ ବଢ଼ିଲା ସେତେ ସେତେ ବଡ଼ ହୋଇ ଚାଲିଲା ଏଇ ପାପବୋଧର ବୋଝ। ହଜାର ଥର ମୁଁ ମୁଣ୍ଡ ପିଟେ, ଥର ହେଲେ ତା କଥା ଶୁଣିଥାନ୍ତି। ଏଣେ ଘରେ ଗଦା ହୋଇଥିବା ମୋ ଆତ୍ମୀୟ ସ୍ୱଜନ କେହି କାହା କଥା ଶୁଣୁନଥିଲେ, ସମସ୍ତେ ନିଜ ନିଜ କଥା କହିବାରେ ବ୍ୟସ୍ତ ଥିଲେ। ମୁଁ ପୁରୀ ସ୍ୱର୍ଗଦ୍ୱାର ଯିବି ନା ଗାଁ ଶ୍ମଶାନ? ବଡ଼ ବୋହୁ ବୋହୁ ଚାହୁଁନଥିଲେ ପୁରୀ ନେଇ ଅଯଥା ଝଞ୍ଝଟରେ ପଡ଼ିବାକୁ, ତେଣୁ ବଡ଼ ବୋହୁ ସିଧା ସିଧା ବାଡ଼େଇ ଦେଲା, ଆମେ ପୁରୀ ନେଇପାରିବୁ ନାହିଁ, ଯାହାର ଇଚ୍ଛା ସେ ନେଉ। କିଛି ସମୟ ନିରବତା ଖେଳିଗଲା ଚାରିଆଡ଼େ। ପରିସ୍ଥିତିକୁ ଠିକ୍ ଭାବେ ପଢି ବଦନା ପାଟି ଖୋଲିଲା, ଯେଉଁ ମାଟିରେ ତାଙ୍କର ଜନ୍ମ ସେଇଠି ଶବ ସତ୍କାର ହେଉ, ସେଇଥିରେ କକେଇ ଖୁସି। ମୁଁ ମନେ ମନେ ହସିଲି, ସବୁ ତତେ ଜଣାରେ ମଦନା। ମଡ଼ା ନେବା ବାହାନାରେ ସମସ୍ତେ ଧସେଇ ବସୁଥିଲେ ମୋ ଘର ଭିତରକୁ, ଚାରିଆଡ଼େ ଆଖି ବୁଲାଉଥିଲେ ବୁଢା କଣ ରଖିଛି। ବୟସ ବଢିବା କାରଣରୁ କି କଣ ମୁଁ ଟିକେ ଚିଡ଼ଚିଡ଼ା ହେଇଯାଇଥିଲି। ମୋ ରୁମ୍ ଭିତରକୁ ବିଶେଷ କାହାକୁ ପୁରେଇବାକୁ ଦେଉନଥିଲି କି ମୋ ଜିନିଷରେ ହାତ ମାରିଲେ ମୋତେ ଭଲ ଲାଗୁନଥିଲା। ମୋ ପୁଅ ବୋହୂ ନାତି ନାତୁଣୀ ସମସ୍ତଙ୍କର ସନ୍ଦେହ ଥିଲା ମୁଁ ଘର ଭିତରେ ପୁଳେ ଟଙ୍କା ପଇସା ରଖିଛି। ମୁଁ ମନେ ମନେ ହସୁଥିଲି, ଭାବୁଥିଲି ନିର୍ବୋଧ ମାନେ ନିରାଶ ହେବେ ମୁଁ ଯିବା ପରେ। ରାତି ହେଇ ଆସୁଥିଲା, ସେମାନେ ତରବର ହେଲେ, ମୋତେ ଏକ ରକମ ଘୋଷାରି ଟାଣି ଓଟାରି ବାହାର କଲେ ସେ ଘରୁ। ମୁଁ ଯେମିତି ମୋ ଶରୀର ସହ ବନ୍ଧା ହୋଇଛି, ମୋ ଶବ ଚାରିପଟେ ମୋତେ ବୁଲିବାକୁ ପଡୁଥିଲା, ମୁଁ ସେ ମୃତ ଶରୀରକୁ ଛାଡ଼ି ଯାଇପାରୁନଥିଲି। ଦାଣ୍ଡରେ କୋକେଇରେ ମୋତେ ଶୁଆଇ ଦିଆଗଲା, କିଛି କୁସୁମ ଫୁଲ କିଏ ଚିରି ବିଞ୍ଚି ଦେଲା ମୋ ଉପରେ। ମୋର ପୁରୁଣା କପଡ଼ା ପ୍ୟାଣ୍ଟ ସାର୍ଟ କେ ଆଣି ବୁଜୁଳା କରି ଏକ ରକମ ଫୋପାଡ଼ ଦେଇଗଲା ମୋ ପାଖରେ। ମୁଁ ଚାହିଁଲି ମଝିଣୀ ବୋହୁ ହଉ, ବୋଧେ ମୋ ଯିବାର ଅତ୍ୟଧିକ ଉତ୍ସାହିତ ହୋଇଯାଇଛି ସେ, ତା ଭିତରେ ଗୋଟେ ଫୁର୍ତ୍ତି ଭାବ ଚାଲି ଆସିଛି। ସାନ ଭଉଣୀର ମୁହଁରେ ଉକୁଟି ଆସୁଥିଲା ବୈରାଗ୍ୟ ଭାବ, ଜୀବନ କଣ କହିଲ, ଏବେ ଲୋକଟା ଚଳପ୍ରଚଳ ହେଉଥିଲା ଏବେ ଶବ। ଅନ୍ୟମାନେ ମୁଣ୍ଡ ହୁଲେଇଲେ ଆହା ଚୁ ଚୁ। ପରମ୍ପରା ଅନୁସାରେ ମୋ ଶବ ଉଠିଲା ବେଳକୁ ଟାଣି ଓଟାରି ହୋଇ ସାନ ଭଉଣୀ ନେତୃତ୍ୱରେ ଅନ୍ୟମାନେ କାନ୍ଦି ଉଠିଲେ। ମୁଁ ଚାରିଆଡ଼କୁ ଅନାଉଥାଏ, ମୋ ଶବଧାରରୁ ଦୂରେଇ ରହି ନିଶବ୍ଦରେ ଲୁହ ଗଡ଼ାଉଥିଲା ମୋ ସାନ ଝିଅ। ମଦନା ପଣ୍ଡା ରଡ଼ି କଲା, ରାମ ନାମ ସତ୍ୟ ହେ। ଅରମା ବଣଘେରା ଗାଁ ମଶାଣିରେ ସେମାନେ ମୋତେ ଶୁଆଇ ଦେଲେ, ବିଛଣା ସହ ମୁଡ଼ି ମକଚି ମୋତେ ଆଉ ଥରେ ବାନ୍ଧି ଦେଲେ। ମୋତେ ଭୀଷଣ କଷ୍ଟ ହେଉଥିଲା।
ସବୁଥର ପରି ଶବ ସଂସ୍କାର ବିଧି ନେଇ ଗୋଟେ ଛୋଟିଆ ବିତର୍କ ହେଇଗଲା ସେଇ ଶ୍ମଶାନରେ। ମୋ ସାନ ସଡ଼ୁ ପ୍ରଥମେ ବିତର୍କ ସୂତ୍ରପାତ କଲା, କହିଲା ଆମ ଆଡ଼େ ପ୍ରଚଳିତ ଶବ ସଂସ୍କାର ବିଧି ବ୍ୟବସ୍ଥା ଏମିତି ନୁହେଁ, ଆଗ ପିଣ୍ଡ ଦିଆଯିବ ନା ମୁଖାଗ୍ନି ଦିଆଯିବ ସେଥିନେଇ ଚାଲିଲା ସେଠି ଟଣା ଓଟରା। ମାମଲତକାର ମଦନା ପଣ୍ଡା ମୋ ସଡ଼ୁ ଉପରେ ଚିଡ଼ି ଉଠିଲା, କହିଲା ଆଜ୍ଞା ଆପଣଙ୍କ ଆଡ଼େ କ'ଣ ହେଉଥିବ ତା ଅଲଗା କଥା, ଆମର ଆଜ୍ଞା ଶାସେନି ବାମୁଣ ଗାଁ, ପ୍ରେତ କର୍ମକାଣ୍ଡରେ ଯାହା ଲେଖା ହୋଇଛି ଆମର ସେ ଅନୁସାରେ କାମ ହୁଏ ନା କ'ଣ କହୁଛ ବିକଳି ପଣ୍ଡିତେ। ଗୋଟେ ମହିଳା ଧୋତି ପିନ୍ଧି ବିକଳିଆ ଅବସ୍ଥାରେ ବସିଥିବା ବିକଳି ପଣ୍ଡିତେ ମଦନା ସହ ସହମତି ଜଣାଇ କେବଳ ମୁଣ୍ଡଟି ତୁଙ୍ଗାଲିଲେ, ଯାହା ମଦନା ବ୍ୟାଖ୍ୟା କଲା ଆତ୍ମା ଶବକୁ ଛାଡ଼ି ଯିବ ନାହିଁ ଜମା, ଆଗ ପିଣ୍ଡ ଦିଆଗଲେ ଆତ୍ମା ତାକୁ ଖାଇ କିଛିଟା ଶାନ୍ତ ହବ ଓ କିଛି ଦୂରକୁ ଚାଲିଯିବ, ସେଇ ସମୟରେ ଆମେ ମୁଖାଗ୍ନି ଦେଇଦେବା କଥା, ଆତ୍ମା ଶରୀର ପାଖକୁ ପୁଣି ଫେରିଲା ବେଳକୁ ତା ପାଉଁଶ ହୋଇଯାଇଥିବ, ତେଣୁ ସେ ତା ବାଟରେ ଚାଲିଯିବ। ସବୁର କାରଣ ଅଛି ନା, ଆଉ ମୁଖାଗ୍ନି ଦେଇସାରିଲା ପରେ ପିଣ୍ଡ ଦେଲେ ତାର କ'ଣ ବା ମୂଲ୍ୟ ରହିବ କହିଲେ। ମଦନାର ଏଭଳି ବ୍ୟାଖ୍ୟାରେ ମୋ ସାନ ସଡ଼ୁ ସମେତ ଅନ୍ୟମାନେ ଏକରକମ ଚୁପ୍ ପଡ଼ିଗଲେ। ମଦନା ପାଟିଗଲା, ଏବେ ମଡ଼ାକୁ ତିନି ଘେରା ବୁଲାଇ ଦିଅ ଓ ବଡ଼ ବାଟରେ କୁହ ବାୟୁ ବରୁଣ ଦଶ ଦିଗ ପାଳ ଏ ପିଣ୍ଡକୁ ଦହନ କରୁଛି, ଜୀବ ଥିଲେ କ୍ଷମା କର। ଆରେ କିଛି ବୁଝୁଛ ନା ନାହିଁ, ଖାତିର ଦେଖାଇ ମଦନା ଆଉ ଥରେ ପଚାରିଲା। ଆରେ ବାବୁ ଆମେ ତ ଭାବୁଛୁ ଏ ହେଉଛି ମଡ଼ା, ଜୀବ ନାହିଁ, ଆତ୍ମା ଛାଡ଼ି ଚାଲିଯାଇଛି, କିନ୍ତୁ କିଏ ଜାଣେ କାଳେ ଜୀବ ଥିବ, ଟିକେ ତ ପାପ ଲାଗିବ ନା ନାହିଁ, ତେଣୁ ପିଣ୍ଡକୁ ଦହନ କରିବା ପୂର୍ବରୁ କ୍ଷମା ମାଗି ନେବା କଥା, ଯାହା ପ୍ରେତ କର୍ମକାଣ୍ଡ କହିଲା। ଅନ୍ୟମାନେ ଉଠିଲେ, ଘିରି ଘିରି କରି ମୋତେ ଘୁରାଇଲେ ପୋଡ଼ିବା ପାଇଁ ଖଞ୍ଜା ଯାଇଥିବା କାଠ ଗଦା ଚାରିପଟେ। କିଏ ଗୋଟେ ପଚାରିଲା ଆରେ ତିନି ଥର ହେଲା ନା ଦିଥର, ମୋତେ ବିରକ୍ତ ଲାଗିଲା, ମୁଁ ତରବର ହେଉଥିଲି ଯେମିତି କୋଉଠିକି ମୋର ଯିବାର ଅଛି, ମୋତେ ହାତ ଥାରି ଯେମିତି ସାଗରିକା ଡାକୁଛି ତା ବାହୁ ବନ୍ଧନରେ ନେବା ପାଇଁ, ମୁଁ ପାଟି କଲି ଆରେ ତିନି ଥର ହେଇଗଲା। ମୋ କଥା ମଦନାକୁ ଶୁଭିଲା କି କ'ଣ, ସିଏ ବି ଥତମତ ହେଲା, କହିଲା ହଁ ହଁ ତିନି ଥର ହେଇଗଲା। ସେମାନେ କଚାଡ଼ି ଦେଲେ ମୋତେ ସେ କାଠଗଦା ଉପରେ, ମୁଡ଼ି ମକଚି ମୋର ଦୁଇ ଆଣ୍ଠୁକୁ ବଙ୍କା କରି ମୋତେ ଏକ ରକମ ଆଣ୍ଠେଇ ପ୍ରାର୍ଥନା ମୁଦ୍ରାରେ ବସାଇ ଦେଲେ ସେ କାଠଗଦା ଉପରେ, ମୋ ଉପରେ ଲଦେଇ ଦେଲେ ଆଉ ଚାରିଟା କାଠ। ମଦନା କହିବା ମୁତାବକ ଏଇଟା କୁଆଡ଼େ ବିଧି, ମୁଁ ହାତ ଯୋଡ଼ିଲି, ପ୍ରଭୁ ଯଦି ଆଉ ଗୋଟେ ଜନ୍ମ ମିଳେ ତେବେ ମୋତେ ସାଗରିକାର ସ୍ୱାମୀ କରି ଜନ୍ମ ଦେବ, ମୋର ପିଲା ଛୁଆ କିଛି ଦରକାର ନାହିଁ, ମୋର ଋଣ ପରିଶୋଧ କରିବାର ଅଛି, ଥରେ ହସିବାର ଅଛି ତା ସହ, ଥରେ ପାର୍କରେ ନିରଳା ଜାଗାରେ ଆଲିଙ୍ଗନ କରିବାର ଅଛି, ଚୁମିବାର ଅଛି ତାର ଉଠକୁ, ଅନୁଭବ କରିବାର ଅଛି ତାର ମିଛ ଅଭିମାନ, ତା ହସ ତା ଲାଜକ, ମାଇପ ବୋଲା ହୋଇ ତା କଥାରେ ଉଠିବ ସେବାର ଅଛି, ଥରେ ମାତ୍ର ସୁଯୋଗ ମିଳୁ। ମଦନା ଏଥର ନିର୍ଦ୍ଦେଶ ଦେଲା, ମୋ ବଡ଼ ପୁଅ ବାପାଙ୍କ ମୁହଁରେ ଟିକେ ନିଆଁ ଦେହରେ, ଦେବ ଜାକିଜିକୁ ହୋଇ ମୋ ପାଟି ଭିତରେ ପୁରାଇ ଦେଲା ନିଆଁ ବରିବାକୁ, ମୁଁ ଚମକି ପଡ଼ିଲି। ଧନ୍ୟବାଦ। ସାରସ୍ୱତ ପ୍ରଣାମ। ମୋର ଗଳ୍ପର ଶୀର୍ଷକ ଯେବେ ଯେବେ ବର୍ଷା ହୁଏ। ସୁଦୂର ଦିଲ୍ଲୀରୁ ନିଜର ସବୁଜ ସୁନ୍ଦର ପଲ୍ଲୀକୁ ସବୁବେଳେ ଝୁଳୁଥାଏ ଦିଲ୍ଲୀ, ନା ସେ ଦିଲ୍ଲୀର ଦିଲବାଲା ହୋଇପାରେ ନା ଦିଲ୍ଲୀର ଲଡ଼ୁ ଖାଇପାରେ। ଓଲା କ୍ୟାବ୍ରେ ଗଲାବେଳେ, ନିଜ ଅଫିସ୍ ଚାମ୍ବରରେ ପ୍ରୋଜେକ୍ଟ ଫାଇନାଲ୍ କଲାବେଳେ, କ୍ଲାଏଣ୍ଟ ମିଟିଂ ନେଲାବେଳେ, ନଚାହିଁବି ଅନ୍ୟମନସ୍କ ହୋଇପଡ଼େ ବାରମ୍ବାର। ମୋବାଇଲ ଡାଟା ତାର ସାଇଲେଣ୍ଟ ମୋଡ଼ରେ ଥାଏ ସବୁବେଳେ, ତାର କେବଳ କାମ ଓ କାମ, ସେ ମୋବାଇଲ ଡାଟା ବି ଅଫ୍ ରଖିଥାଏ, ବାସ୍ କାମ କାମ କାମ, ବିଶ୍ରାମ ନିଦ ନଥାଏ ଦିଲୀପ ଭାଗ୍ୟରେ। ତଥାପି ଅନ୍ୟମନସ୍କତା ଜୋର କରି ଆନମନା କରେ ଦିଲୀପକୁ, ହାତ ତାର ଆପେ ଆପେ ମୋବାଇଲକୁ ଛୁଏଁ ଓ ସେ ମୋବାଇଲ ଡାଟା ଅନ୍ ନକରି ହ୍ୱାଟ୍ସଅପ୍ ଖୋଲି ଗୋଟିଏ କଣ୍ଟାକ୍ଟ ନମ୍ବରକୁ ଖୋଲେ ଓ ଦେଖେ ସେଇ ପ୍ରୋଫାଇଲ ଫଟୋଟିକୁ, ଥରେ ନୁହେଁ ବାରମ୍ବାର। ସବୁଜ ଶାଢ଼ୀରେ ହସୁଥାଏ ଝିଅଟେ ସେ ଫଟୋରେ, ଦିଲୀପକୁ ଭାରି ଜୀବନ୍ତ ଲାଗେ ସେ ଫଟୋ ସେ ହସ, ଧୀରେ ଛୁଏଁ ସେ ସବୁତକ କୋମଳତା ସହ ସେ ହସ ହସ ଝିଅଟିର ଚିବୁକକୁ, ଅସ୍ପଷ୍ଟ ସ୍ୱରରେ ଡାକେ ଶ୍ରାବଣୀ ଶ୍ରାବଣୀ। ଠିକ୍ ସେଇ ମୁହୂର୍ତ୍ତରେ ଚମକି ପଡ଼େ ଝିଅଟିଏ, ଦିଲ୍ଲୀଠୁ ଲକ୍ଷେ ଯୋଜନ ଦୂରରେ ଥାଏ ବି ବସ୍ରୁ ଓହ୍ଲାଇ ପ୍ରାୟ ମାଇଲିଏ ବାଟ ଚାଲି ଗୋଟେ ଅଖ୍ୟାତ ପଲ୍ଲୀର ଅନାମଧ୍ୟେୟ ସ୍କୁଲକୁ ଯିବାବେଳେ ସେ ଝୁଣ୍ଟେ ବାରମ୍ବାର, ପବନରେ ଉଡ଼ୁଥିବା ପଣତକୁ ସମ୍ଭାଳୁ ସମ୍ଭାଳୁ ତାକୁ ସ୍ପଷ୍ଟ ଶୁଭେ ଶ୍ରାବଣୀ।
ସ୍କୁଲରେ ପହଞ୍ଚି ଭ୍ୟାନିଟିକୁ ତରତର ହୋଇ ମୋବାଇଲ କାଢ଼େ ସେ ଝିଅ। ମୋବାଇଲ ଡାଟା ଅନ୍ କରେ, ଫେସବୁକ୍ ହ୍ୱାଟ୍ସଅପ୍ ଚେକ୍ କରେ, ନା କେଉଁଠି ବି ନଥାଏ ଦିଲ୍ଲୀପ। ହ୍ୱାଟ୍ସଅପ୍ରେ ପଠା ହୋଇଥିବା ବାର୍ତ୍ତା, ଫଟୋ, ଅଡ଼ିଓ, ଭିଡ଼ିଓ ସବୁ ସିଙ୍ଗିଲ୍ ଟିକ୍ରେ ହିଁ ଥାଏ। ଦିଲ୍ଲୀପ ଭଳି କୋମଳ ହୃଦୟର ପିଲାଟି କ'ଣ ଏତେ ନିଷ୍ଠୁର ହୋଇପାରେ, ନିଜକୁ ପଚାରେ ସେ। ଜବାବ ଆସେ, ନା ନା ନା, ପୂରବୀ ଦିଦି ବଡ଼ ସାର୍ ଡାକୁଛନ୍ତି। ପିଅନର ଡାକ ଶୁଣି ଅନ୍ୟମନସ୍କତା ଭାଙ୍ଗିଯାଏ ତା'ର। ପୂରବୀ, ପୂରବୀ କିଏ? ସେ ଯେ ଶ୍ରାବଣୀ। ତା'ର ଆନମନା ପଣକୁ ଦେଖି ଟୋକା ପିଅନ ମୁରୁକି ହସେ, ପୁଣି ଥରେ ବଡ଼ ପାଟିରେ ଡାକେ, ପୂରବୀ ଦିଦି, ପୂରବୀ ଦିଦି। ଏଥର ସତସତିକା ଚେତା ପଶେ ତା'ର। ସେ ଯେ ପୂରବୀ, ତା ଦେହରେ ଗୋଲାପି ରଙ୍ଗର ଶାଢ଼ୀ। ସେ ଶ୍ରାବଣୀ ନୁହଁ କି ତା ଦେହରେ ସବୁଜ ରଙ୍ଗର ଶାଢ଼ୀ ବି ନାହିଁ। ପିଅନ ପଛେ ପଛେ ଯାଏ ସେ ଅଗତ୍ୟ। ହେଡ଼ମାଷ୍ଟର ଯାହା ବି କାମ ଦିଅନ୍ତୁ ପଛେ, କିଛି ଅସୁବିଧା ନଥାଏ ପୂରବୀର। ହେଲେ ଲୋକଟାର ଅଭଦ୍ର ଚାହାଣୀକୁ ଜମା ସହିପାରେ ନାହିଁ ପୂରବୀ, ଯେଉଁ ଋତୁ ହେଉ ନା କାହିଁକି। ଲୋକଟା ପାଖକୁ ଗଲାବେଳେ ସାଲ୍ ଘୋଡ଼େଇ ହେବାକୁ ଯିବା ଉଚିତ ବୋଲି ଭାବେ ପୂରବୀ। ଲୋକଟାର ଆଖି ଆଖି ନୁହେଁ ତ, ପୁରା ଏକ୍ସରେ ମେସିନ୍, ପୁରା ଭେଦିଯାଏ ଚାହାଣୀ ତା'ର। ପୂରବୀର ବେଳେବେଳେ ଇଚ୍ଛା ହୁଏ ଫୁଟାଇ ଦିଅନ୍ତା କି ତା ଆଖି, ନହେଲେ ଠୁଙ୍କି ଦିଅନ୍ତା କେସ୍ଟିଏ। ପୁଣି ନିଜ ନିମ୍ନ ମଧ୍ୟବିତ୍ତ ପରିବାରର ସଂସ୍କାର, ତଥାକଥିତ ସମାଜ ପ୍ରତି ଭୟ ଶିକୁଳି ବାନ୍ଧିଦିଏ ପୂରବୀର ପାଦରେ। ଏ ବେଳାରେ ଦିଲ୍ଲୀପ କଥା ଭାରି ମନେ ପଡ଼େ ପୂରବୀର। ଦିଲ୍ଲୀପ ଘୋଡ଼େଇ ରଖନ୍ତାନି ତାକୁ ସୁରକ୍ଷାର କବଚଟେ ପରି? ଛେପ ଢୋକି ପୂରବୀ ଛିଡ଼ା ହେଲା ହେଡ଼ ସାର୍ଙ୍କ ସାମ୍ନାରେ। ଚଷମା ତଳୁ ଶାଣିତ ଦୃଷ୍ଟି ଅଣ୍ଡାଳି ପକାଇଲା ପୂରବୀକୁ ଆପାଦମସ୍ତକ। ଘୃଣାରେ ଥରି ଉଠିଲା ପୂରବୀ ଓ ନିଜ ଉପରେ ରାଗିଲା, ନିଜର କିଛି ନ କରିପାରିବାର ବିବଶତା ପାଇଁ। ସମାଜ, ସଂସ୍କାର, ଲୋକଲୁଚା ନାଁରେ କେତେ କେତେ ପୂରବୀ ଏମିତି ନିର୍ଯାତନା ଯେ ସହୁନଥିବେ। ହେଡ଼ମାଷ୍ଟର ଗୁଡ଼ାଏ ଅର୍ଥହୀନ କଥା ଗପିଲେ ଓ ପୁଳାଏ କାମ ବରାଦ କଲେ ପୂରବୀକୁ। ନୀରବରେ ହଜମ କଲା ପୂରବୀ ସବୁକିଛି ଓ ଫେରି ଆସିଲା କମନ୍ ରୁମ୍କୁ। କମନ୍ ରୁମ୍ରେ ମାଳତୀ ଦିଦି ଓ ମନସ୍ୱିନୀ ଦିଦି ବସି ଆବୁରୁ ଜାବୁରୁ ସାଂସାରିକ ଗପସପରେ ବୁଡ଼ି ରହିଥିଲେ। ସେମାନେ ବୟସ୍କା, ଅତଏବ ପୂରବୀ ସାମ୍ନା କରୁଥିବା ସମସ୍ୟାକୁ ସେମାନଙ୍କୁ ସାମ୍ନା କରିବାକୁ ପଡ଼େ ନାହିଁ। ପୂରବୀ ବି ବାଣ୍ଟେ ନାହିଁ ନିଜ ସମସ୍ୟା ସେମାନଙ୍କ ସହ, କାରଣ ସେମାନେ ସମ୍ବେଦନଶୀଳ ବିହୀନ ଓ ସହାନୁଭୂତିହୀନ ନାରୀ ଭଳି ପ୍ରତୀତ ହୁଅନ୍ତି ପୂରବୀକୁ। ମୋବାଇଲରୁ ସମୟ ଦେଖିଲା ପୂରବୀ, 3ଟା ହେଲାଣି। ତାକୁ ଜଲ୍ଦି କାମ ସାରିବାକୁ ହେବ। ତା ବସ୍ 4:45। ତରତର ହୋଇ ହେଡ଼ମାଷ୍ଟର ଉପରେ ରାଗୁ ରାଗୁ, କିନ୍ତୁ ସେଇ ରାଗିବା ଭିତରେ ବି ମଗ୍ନ ହୋଇ କାମ କରୁଥିଲା ପୂରବୀ, ଯେମିତିକି କୌଣସି ଭୁଲ ତାଦ୍ୱାରା ନ ହୁଏ। ଧୀରେ ଧୀରେ କାମ ସାରୁଥିଲା ପୂରବୀ କମନ୍ ରୁମ୍ ଭିତରେ। ବାହାର ଆକାଶରେ ଦାନା ବାନ୍ଧୁଥିଲା ମେଘ। ହେଡ଼ ସାର୍ଙ୍କୁ ଦେଖା କରି ସ୍କୁଲରୁ ବାହାରିଲା ବେଳକୁ ହିଁ ମୁଣ୍ଡ ଉପର ଆକାଶକୁ ଦେଖିପାରିଲା ପୂରବୀ। ଆହ, ଏତେ ମେଘ! ସବୁ ବିରକ୍ତି ଅପସରିଗଲା ପୂରବୀ ମୁଣ୍ଡରୁ। ସ୍କୁଲରୁ ବାହାରୁଥିବା ପିଲାଙ୍କ ମେଳରେ ସେ ବି ପିଲାଟେ ପାଲଟିଗଲା। ତା ପାଦର ଗତି ବଢ଼ିଗଲା, ତା ଗୋଲାପି ପଣତ ଉଡ଼ିଲା। ତା ସ୍କୁଲରୁ ବସ୍ ଷ୍ଟପେଜ୍ ପର୍ଯ୍ୟନ୍ତ ଯେଉଁ ମାଇଲିଏ ରାସ୍ତା ଥିଲା, ପିଚୁ ଢଳେଇ ହୋଇଥିଲେ ବି ଦୁଇ କଡ଼ରେ ଥିଲା ସବୁଜିମା ଓ ସବୁଜିମା। ଧାନ କ୍ଷେତ, ଗଛଲତା ସବୁଜ ରଙ୍ଗରେ ମଣ୍ଡିତ ହୋଇ ଉଲୁସି ଉଠୁଥିଲେ ଶୀତଳ ପବନର ଅବହାୱାରେ ଥରି ଥରି। ବିଶେଷ କରି ଅଳ୍ପ ବଢ଼ିଥିବା କଅଁଳ ଟିଆ ପକ୍ଷିଆ ଧାନ କ୍ଷେତରେ ପବନ ଯେତେବେଳେ ହିଲ୍ଲୋଳ ଭରୁଥିଲା, ଏକାସାଥେ ତରୁଣ ଧାନ ଗଛ ସବୁର ଅପୂର୍ବ ଛନ୍ଦରେ ଦୋଳାୟିତ ହେବା ଯେକୌଣସି ପ୍ରକୃତି ପ୍ରେମୀ ଝିଅକୁ ଲୋଭେଇବା ପାଇଁ ଯଥେଷ୍ଟ ଥିଲା। ପୃଥିବୀର ସବୁଜିମା ଓ ମୁଣ୍ଡ ଉପରର ମେଘମୟତା ଭିତରେ ଯୋଗସୂତ୍ରଟିଏ ଭଳି ଧୀରେ ଧୀରେ ଚାଲୁଥିଲା ପୂରବୀ। ଏ ମେଘମୟ ଋତୁକୁ ପୂରବୀ ନୁହଁ, ଦିଲ୍ଲୀପ ବି ଖୁବ୍ ଭଲ ପାଏ। ପ୍ରକୃତରେ ଦିଲ୍ଲୀପ ସହ ପ୍ରଥମ ଭେଟ ବି ଏମିତି ଏକ ବର୍ଷାର ସାମିଆନା ତଳେ ହିଁ ହୋଇଥିଲା ପୂରବୀର। କଲେଜରେ ସେଦିନ କୌଣସି ଏକ ଅନିବାର୍ଯ୍ୟ କାରଣ ଯୋଗୁଁ କ୍ଲାସ୍ ସସ୍ପେଣ୍ଡ ହୋଇଥିଲା। ପ୍ରାୟ ପିଲା ଚାଲି ଯାଇଥିଲେ ଘରକୁ। କଲେଜର ଲାଇବ୍ରେରୀରେ ରିଡିଂ ରୁମ୍ ସଂଲଗ୍ନ କରିଡର୍ରେ ଠିଆ ଠିଆ କୌଣସି ଏକ ବହିର ପୃଷ୍ଠା ଭିତରେ ବୁଡ଼ି ଯାଇଥିଲା ପୂରବୀ। ସାଙ୍ଗ ମହଲରେ ପୁସ୍ତକ କୀଟ ବୋଲି ପ୍ରସିଦ୍ଧି ହାସଲ କରିଥିବା ପୂରବୀ ଏତେ ବେଶୀ ମଗ୍ନ ଥିଲା ଯେ ଦେଖିପାରିନଥିଲା ଆକାଶରେ ଜମାଟ ବାନ୍ଧୁଥିବା ଘନକଳା ମେଘକୁ। ଯେତେବେଳେ ଟପ୍ ଟପ୍ ହୋଇ ବରକୋଳିଆ ବର୍ଷାଟୋପ ସବୁ ପଡ଼ିବା ଆରମ୍ଭ କଲା, ପୂରବୀ ମୁହଁ ଉଠେଇଲା ଅକ୍ଷରଙ୍କ ଭିତରୁ। ବର୍ଷା ତାକୁ ଭଲ ଲାଗିଲେ ବି ପ୍ରଥମ ଥର ପାଇଁ ଆତଙ୍କିତ ଥିଲା ପୂରବୀ।
କ୍ଲାସ୍ ସସ୍ପେଣ୍ଡ ହୋଇଥିବା ହେତୁ ଜନମାନବ ଶୂନ୍ୟ କଲେଜ କ୍ୟାମ୍ପସରୁ ନିଜ ହଷ୍ଟେଲ ଯାଏ ଯିବା ତା ପାଇଁ ଏକ ବୃହତ୍ତର ସମସ୍ୟା ହୋଇ ଠିଆ ହେଲା। ଖୁବ୍ ଅସହାୟ ହୋଇପଡ଼ିଲା ପୂରବୀ। ତା ଆଖି ହଳକରେ ଛଳ ଛଳ କଲା ତା ବିବଶତା। ଠିକ୍ ରିଡ଼ିଂ ରୁମ୍ରୁ ବାହାରିଲା ଦିଲୀପ ସେତେବେଳକୁ। କେଉଁ କୋଣରେ ବସି କିଛି ପଢ଼ୁଥିଲା ହୁଏତ। ତା ହାତରେ ଥିଲା କଳା ଛତାଟେ। ଦିଲୀପର ପାଦ ଶବ୍ଦରେ ବୁଲି ଚାହିଁଲା ପୂରବୀ ଓ ସେଇ ମୁହୂର୍ତ୍ତକର ଦୃଷ୍ଟି ବିନିମୟରେ ଦିଲୀପ ଯନ୍ତ୍ରଚାଳିତ ଭଳି ବଢ଼ାଇ ଦେଲା ଛତାଟି ପୂରବୀ ଆଡ଼କୁ ଓ ପୂରବୀ ବି ଧରିନେଲା ତାକୁ। ଧନ୍ୟବାଦଟେ ଦେଇ ପୂରବୀ ଓହ୍ଲେଇ ପଡ଼ିଲା ପାହାଚ ତଳକୁ ଓ ଚେଷ୍ଟା କଲା ଖୋଲିବାକୁ ଛତା। ଠିକ୍ ସେତେବେଳେ ଖୁବ୍ ଜୋରରେ ପବନ ଆସି ଉଡ଼େଇ ନେଇଗଲା ସେ ଛତାକୁ। ଛତା ଉଡ଼ି ଯାଉଥିବା ଦେଖି ଦିଲୀପ ଓହ୍ଲେଇ ଆସିଲା ଓ ଧାଇଁଲା ସେ ଛତା ପଛରେ। କିଛି ବାଟ ଯାଇ ଫେରିଲା ବେଳକୁ ବର୍ଷା ତା କାମ କରିସାରିଥିଲା। ଭିଜି ସାରିଥିଲା ପୂରବୀ, ଭିଜି ସାରିଥିଲା ଦିଲୀପ। ନିଜ ବର୍ଷା ଭିଜା ଲୋଚାକୋଚା ଦେହକୁ ଧରି ସାଙ୍କୁଡ଼ି ଯାଇଥିଲା ପୂରବୀ। ତାର ଲୋଭନୀୟ ଶରୀରର ପ୍ରସ୍ଫୁଟିତ ଅଙ୍ଗରେଖା ସବୁକୁ ସତୃଷ୍ଣ ଚାହାଣିରେ ନିଶ୍ଚୟ ଚାହିଁ ରହିବ ଦିଲୀପ ଏବେ ଭାବିଲା ଓ ଅସହାୟ ହୋଇଗଲା ପୂରବୀ। କିନ୍ତୁ ନା, ତା ଭାବନା ଭୁଲ ଥିଲା। ଦିଲୀପ ତାକୁ ଚାହିଁଲା ସତ, କିନ୍ତୁ ତା ଛାତିକୁ ନୁହଁ, ତା ଭିଜା ଆଖି ହଳଙ୍କୁ। ଧୀରେ ଧରାଇ ଦେଲା ଛତା ଓ ନିଷ୍କ୍ରାନ୍ତ ହୋଇଗଲା ସେ ଅଞ୍ଚଳରୁ। ଆଶ୍ଚର୍ଯ୍ୟ ହୋଇ ଦିଲୀପକୁ ପଛରୁ ଚାହିଁ ରହିଥିଲା ପୂରବୀ। ଭିଜି ଭିଜି ଫେରି ଯାଉଥିବା ଦିଲୀପର ସେ ଧୀର ଅନ୍ୟମନସ୍କ ଚାଲି ଭିଜି ଯାଇଥିବା ପୂରବୀକୁ ଆହୁରି ଆହୁରି ବତୁରାଇ ଦେଇଥିଲା। ହଷ୍ଟେଲକୁ ଫେରି ସେଇ ରାତି ସେ ଜ୍ୱରରେ ପଡ଼ିଗଲା। ଜ୍ୱର ଛାଡ଼ୁ ଛାଡ଼ୁ 2-4 ଦିନ ଲାଗିଗଲା। ଜ୍ୱର ପୀଡ଼ିତା ପୂରବୀ କିନ୍ତୁ ଏଥର ପ୍ରଥମ ଥର ପାଇଁ ଜ୍ୱରରେ ପଡ଼ି ବି ଜ୍ୱର କଷ୍ଟ ଭୋଗିନଥିଲା, ବରଂ ଏକ ଅଜଣା ବେପଥୁରେ ଘାରି ହୋଇଥିଲା। ମନେ ପଡ଼ୁଥିଲା ସେଇ ବର୍ଷା ଭିଜା ଅପରାହ୍ନ ତାର ତୁହାକୁ ତୁହା। ଓହ, ଦିଲ୍ଲୀପର କ'ଣ କିଛି ବି ମନେ ନାହିଁ? ମନେ ନାହିଁ ସେହି ଭିଜା ଭିଜା ଋତୁ, ସେହି ଓଦା ଓଦା ଆବେଗ? ବର୍ଷା ପାଗଳେ ପୂରବୀର ଭିଜା ମନରେ ଅଭିମାନର ଛିଟା ଲାଗିଲା। ସେ ତରତର ହୋଇ ପାଦ ବଢ଼ାଇଲା ଆଗକୁ। ତାର ବସ୍ ଟାଇମ୍ ହୋଇଯାଉଥିଲା। ଥାଉ, ଦିଲ୍ଲୀପ ତା ଦିଲ୍ଲୀରେ। କଂକ୍ରିଟ୍ ସହରର ଶୀତତାପ ନିୟନ୍ତ୍ରିତ ନିବୁଜ ପଖରେ ରହି ରହି ହୁଏତ ଦିଲ୍ଲୀପ ଫୁଲି ଯାଇଛି ମେଘମୟ ଋତୁକୁ। ଭିଜା ଭିଜା ଆବେଗର ଗୋଟେ କୋମଳ ହୃଦୟର ଝିଅକୁ ବି, ଯିଏ ଆକାଶରେ ମେଘ ଲାଗିଲେ ଶ୍ରାବଣୀ ପାଲଟି ଯାଏ ଆପେ ଆପେ, ନିଜ ପ୍ରିୟ ନୀଳ ରଙ୍ଗକୁ ଭୁଲି ସବୁଜ ଶାଢ଼ୀ ପିନ୍ଧି ଭଲ ପାଇବାରେ ଭିଜେ ଆଉ ଭିଜେ। ଅଫିସରୁ ବାହାରିଲା ବାହାରୁ ବାହାରୁ ଦିଲ୍ଲୀପ ଦେଖିଲା ବର୍ଷାର ମହୋତ୍ସବ। ଦିଲ୍ଲୀବାସୀ ଭିଜୁଥିଲେ ରାଜରାସ୍ତାରେ, ବୋଳି ପକାଉଥିଲେ ଦେହରେ ପରସ୍ତ ପରସ୍ତ ପ୍ରେମ। ଦିଲ୍ଲୀପ ପାଗଳଙ୍କ ଭଳି ଓହ୍ଲାଇ ପଡ଼ିଲା ରାସ୍ତାକୁ। ଟାଇ କୋଟ୍ ଦାମୀ ସୁଟ୍ ବୁଟ୍ ପରିହିତ ତାର ସୁଠାମ ଶରୀର ଭିଜିଗଲା ଝରଝର ବର୍ଷା ଧାରାରେ। ଆହ ଶ୍ରାବଣୀ, ମୁଁ ଠିକ୍ ଜାଣେ ଏଇ ବର୍ଷା ତୁମକୁ ବି ଭିଜଉଥିବ। ତୁମ ଦେହରେ ଲାଜାଇ ଜଳିଯାଇଥିବ ଘାସ ରଙ୍ଗର ଶାଢ଼ୀଟେ। ଅଭିମାନ କଲେ ବି ତୁମେ ବୁଝିଛ, ଶବ୍ଦ ଆଦୌ ଲୋଡ଼ା ହୁଏନି ଛାତି ତଳର ଓଦା ଓଦା ଆବେଗ ପାଇଁ। ଅସ୍ପଷ୍ଟ ସ୍ୱରରେ ଉଚ୍ଚାରଣ କଲା ଦିଲ୍ଲୀପର ଓଠ, ଶ୍ରାବଣୀ ଶ୍ରାବଣୀ ଶ୍ରାବଣୀ। ଠିକ୍ ସେଇ ମୁହୂର୍ତ୍ତରେ ଘରେ ପହଞ୍ଚି ଗୋଲାପୀ ଶାଢ଼ୀ ବଦଳେଇ ପୂରବୀ ପିନ୍ଧୁଥିଲା ଧାନକ୍ଷେତ ରଙ୍ଗର ଶାଢ଼ୀ ଓ ପାଦ ବଢ଼ାଉଥିଲା ଘର ବାହାରକୁ। ବର୍ଷା ଝରୁଥିଲା ଯେ ଝରୁଥିଲା ସେଇ ଏକା ଆକାଶରୁ, ଦିଲ୍ଲୀପର ଦିଲ୍ଲୀରେ ଆଉ ପୂରବୀର ପଲ୍ଲୀରେ। ଖଲିଲ ଜିବ୍ରାନ ହେଉଛନ୍ତି ବିଶ୍ୱବିଖ୍ୟାତ ପୁସ୍ତକ ଦ ପ୍ରଫେଟ୍ର ରଚୟିତା। ସେ ଲେବାନନରେ ଜନ୍ମଗ୍ରହଣ କରିଥିବା ଜଣେ ଆମେରିକୀୟ କବି ଓ ସାହିତ୍ୟିକ। ତାଙ୍କର ହିଁ ମୂଳ ଇଂରାଜୀ ଲେଖା ଦି ୱାଇଜ୍ କିଙ୍ଗ ଗଳ୍ପଟିକୁ ମୁଁ ଓଡ଼ିଆ ଭାଷାନ୍ତର କରି ବିଜ୍ଞ ରାଜା ନାମରେ ଏଠି ପାଠ କରିବାକୁ ଯାଉଛି। ଗଳ୍ପ ବିଜ୍ଞ ରାଜା। ଏକଦା ସୁଦୂର ବିରାନୀ ନଗରରେ ଶାସନ କରୁଥିଲେ ଜଣେ ରାଜା। ସେ ଥିଲେ ଯେମିତି ଶକ୍ତିଶାଳୀ ସେମିତି ବିଜ୍ଞ। ତାଙ୍କର ଶକ୍ତି ପାଇଁ ଲୋକେ ତାଙ୍କୁ ଯେମିତି ଭୟ କରୁଥିଲେ, ବିଜ୍ଞତା ପାଇଁ ସେମିତି ଶ୍ରଦ୍ଧା ବି କରୁଥିଲେ। ନଗରର କେନ୍ଦ୍ରସ୍ଥଳରେ ଥିଲା ଗୋଟିଏ କୂଅ। ସେହି କୂଅର ଜଳ ଅତ୍ୟନ୍ତ ସ୍ୱଚ୍ଛ ଓ ଶୀତଳ ଥିଲା। ସମସ୍ତ ନଗରବାସୀ ସେହି କୂଅର ଜଳକୁ ପିଉଥିଲେ, ଏମିତିକି ରାଜା ଓ ତାଙ୍କ ପାରିଷଦମାନେ ମଧ୍ୟ ପିଉଥିଲେ, କାରଣ ନଗରରେ ଅନ୍ୟ କୌଣସି କୂଅ ନଥିଲା। ଦିନେ ରାତିରେ ଏକ ଅଦ୍ଭୁତ ଘଟଣା ଘଟିଲା। ସବୁ ନଗରବାସୀ ଶୋଇଯିବା ପରେ ବିଳମ୍ବିତ ରାତିରେ ଗୋଟିଏ ଡାହାଣୀ ନଗରରେ ପ୍ରବେଶ କଲା ଏବଂ ଏକ ଅଜଣା ଆଶ୍ଚର୍ଯ୍ୟ ତରଳ ପଦାର୍ଥରୁ 7 ଟୋପା ସେ କୂଅରେ ଢାଳି
ଢାଳି ଦେଇ କହିଲା, ଏବେଠାରୁ ଯିଏ ଏଇ କୂଅର ପାଣି ପିଇବ ସେ ପାଗଳ ହୋଇଯିବ। ଡାହାଣୀର କଥା ଅନୁସାରେ ପରଦିନ ସକାଳେ ରାଜା ଓ ରାଜ ପରିବାରର ତତ୍ତ୍ୱାବଧାୟକଙ୍କୁ ଛାଡ଼ି ବାକି ସବୁ ନଗରବାସୀ ସେ କୂଅର ଜଳ ପିଇବା ସଙ୍ଗେ ସଙ୍ଗେ ପାଗଳ ହୋଇଗଲେ। ସେମାନଙ୍କର ଗତିବିଧି, ଆଚାର ଆଚରଣ ସବୁ ପାଗଳଙ୍କ ପରି ହିଁ ହେଲା। ନିଜର କାମଧନ୍ଦା ଛାଡ଼ି ଖାଇବା ପିଇବା ଭୁଲି ଯାଇ ସେମାନେ ସମସ୍ତ ନଗରର ରାସ୍ତାଘାଟ, ଗଳିକନ୍ଦି ଏବଂ ବଜାରରେ ବୁଲି ଚାଲିଲେ। ସେମାନଙ୍କ ମଧ୍ୟରୁ କେହି କେହି ରାଜାଙ୍କୁ ଦେଖିଲେ, ରାଜ ପରିବାରର ତତ୍ତ୍ୱାବଧାୟକଙ୍କୁ ବି ଦେଖିଲେ। ସେମାନେ ଯେହେତୁ କୂଅର ଜଳ ପିଇନଥିଲେ ତେଣୁ ସେମାନେ ସ୍ୱାଭାବିକ ଥିଲେ, ଏବଂ ରାଜାଙ୍କର ଏହି ସ୍ୱାଭାବିକତା ପାଗଳ ହୋଇଯାଇଥିବା ନଗରବାସୀଙ୍କୁ ଅସ୍ୱାଭାବିକ ମନେ ହେଉଥିଲା। ସେମାନେ ପରସ୍ପରଙ୍କ କାନରେ ଫିସ୍ ଫିସ୍ କରି କହୁଥିଲେ, ରାଜା ପାଗଳ ହୋଇଯାଇଛନ୍ତି, ଆମ ରାଜା ଏବଂ ରାଜ ପରିବାରର ତତ୍ତ୍ୱାବଧାୟକଙ୍କର ମୁଣ୍ଡ ଖରାପ ହୋଇଯାଇଛି। ଗୋଟିଏ ପାଗଳ ରାଜାଙ୍କୁ ନେଇ ଦେଶର ଶାସନ କେମିତି ଚାଲିବ? ଏଇ ରାଜାଙ୍କୁ ସିଂହାସନରୁ ତୋଳିବାକୁ ହେବ। ରାଜାଙ୍କ କାନକୁ ଏକଥା ଗଲା। ସେଦିନ ସନ୍ଧ୍ୟାରେ ରାଜାଙ୍କ ଆଦେଶ ଅନୁସାରେ ଏକ ସ୍ୱର୍ଣ୍ଣ ପାତ୍ରରେ ସେହି କୂଅରୁ ଜଳ ଭର୍ତ୍ତି କରି ଅଣାଗଲା। ରାଜା ସେ ଜଳକୁ ଢକ ଢକ କରି ପିଇଗଲେ ଏବଂ ରାଜ ପରିବାରର ତତ୍ତ୍ୱାବଧାୟକଙ୍କୁ ମଧ୍ୟ ପିଇବାକୁ କହିଲେ। ସେମାନେ ଉଭୟ ପାଗଳ ହୋଇଗଲେ। ତାପରେ ଦେଖାଗଲା, ସେହି ସୁଦୂର ବିରାନୀ ନଗରୀରେ ଉତ୍ସବ ପାଳିତ ହେଉଛି। ବିରାନୀର ନଗରବାସୀମାନେ ଆନନ୍ଦ ଓ ଫୁର୍ତ୍ତିରେ ମାତି ଯାଇଥିଲେ, କାରଣ ସେମାନେ ଭାବୁଥିଲେ ସେମାନଙ୍କ ରାଜା ଓ ରାଜ ପରିବାରର ତତ୍ତ୍ୱାବଧାୟକ ଦୁଇଜଣ ଯାକ ଆଉ ପାଗଳ ନୁହନ୍ତି, ସେମାନେ ସେମାନଙ୍କର ମାନସିକ ସୁସ୍ଥତା ଫେରି ପାଇଛନ୍ତି। ନକା କଡ଼ ଲେଉଟେଇଲା। ମୁଣ୍ଡ ଗୁଞ୍ଜିବା ପାଇଁ ନୀଳ ଓ କଳା ରଙ୍ଗର ଏଇ ପଲିଥିନ୍ ଘେରା ଘର, ଠିକ୍ ଘର ନୁହେଁ ତ, ପଲିଥିନ୍ର ବେଢ଼ା। ହାଟ ବ୍ୟବସାୟୀ ସଂଘକୁ ଅନେକ କାକୁତି ମିନତି କରି ଏହି ଜାଗା ଖଣ୍ଡିକ ପାଇଛି। ସ୍ତ୍ରୀ ସୁରବାଣୀ ଓ ଛୁଆ ଦୁଇଟା ଯାକ ନିଘୋଡ଼ ନିଦରେ ଶୋଇପଡ଼ିଛନ୍ତି। ନକା ଟଲି ଟାଣେ, ବସ୍ତା ବସ୍ତା ସିମେଣ୍ଟ ବାଲି ଇଟା ବୋଝେଇ କରି ନେଇଯାଏ। ବଡ଼ ବଡ଼ କୋଠାଘର ତିଆରି ହୁଏ, ତାର ବି ଇଚ୍ଛା ହୁଏ ଘରେ ଖଣ୍ଡ କରନ୍ତା କି। ମଜୁରୀ ଯାହା ପାଏ କୌଣସି ପ୍ରକାର ଚଳିବାକୁ ଚେଷ୍ଟା କରେ। ସ୍ତ୍ରୀ ସୁରବାଣୀ ପାଖ ଅଳିଆ ଗଦାରୁ ପ୍ଲାଷ୍ଟିକ ବୋତଲ ଗୋଟାଏ ବିକ୍ରି କରେ। ଆଖପାଖର ବାହାଘର ବ୍ରତଘର କାମ ନିମନ୍ତ ହେଲେ ବଳିଥିବା ଖାଦ୍ୟରୁ କିଛି ନେଇଆସେ। ମନ ଖୁସିରେ ଚାରିପ୍ରାଣୀ ଗପସପ କରି ଶୀଘ୍ର ଶୋଇପଡ଼ନ୍ତି। ସେଦିନ ଛୁଆ ଦୁଇଟା ଦିନସାରା ଧୂଳିରେ ଗଡ଼ୁଥାନ୍ତି, ଗୋଡ଼ ହାତ ସରୁ ସରୁ, ପେଚା ଭଳି ଆଖି ବାହାରିଥାଏ, ଚୁଟି କସରା ଫୁର୍ଫୁର୍ ହୋଇ ଉଡ଼ୁଥାଏ ପବନରେ, ନାକରୁ ଧାରାଧାରା ହୋଇ ସବୁଦିନ ବୋହୁଥାଏ। ସୁରବାଣୀ ରସଗିନାରେ ପଖାଳ ପାଣି ଧରେଇ ଦିଏ ଛୁଆ ଦୁହିଁକି। ଦେହ ସାରା ଢାଳି ଅଜାଡ଼ି ହୋଇ ଭାତ ସବୁ ଲାଗିଯାଏ ଗାଲରେ ଆଉ ପେଟରେ। ରାତି ଅଧରେ ବିଳିବିଳେଇ ହୋଇ ଉଠିଲା ନୌକା। ମୁଣ୍ଡ ପାଖରେ ଗୋଟିଏ କାଠ ବାକ୍ସ, ତାପରେ ଆରିସି ପାନିଆ ଅଳତା, ଉପରକୁ ଓଳିଛି ଗୋଟିଏ ନାଲି ଜରି ଶାଢ଼ୀ। ସୁରବାଣୀ ଏଇ ଶାଢ଼ୀଟିକି ପିନ୍ଧିକି ଆସିଥିଲା। ଛୁଆ ଦୁଇଟା ଅଣ୍ଟା ସୂତା ବାନ୍ଧିଛନ୍ତି, ପାଞ୍ଚ ପଇସି ଦଶ ପଇସି କଉଡ଼ି ଗୁନ୍ଥା ହୋଇଛି ସେଥିରେ। ମୁଣ୍ଡରେ ବଡ଼ କଳା ଟିପା, ଉଧୁ ନଙ୍ଗଳା ହୋଇ ପଡ଼ିଛନ୍ତି, ଫେରେଇ ଆଣିଲା ଆଖି। ସୁରବାଣୀ ତା ଡାହାଣ ହାତ ଉପରେ ମୁଣ୍ଡ ଦେଇ ଘୁଙ୍ଗୁଡ଼ି ମାରୁଛି, ହାତରେ ନାଲି କାଚ ଦୁଇ ମୁଠା, ହାତ ମୁଦି ଆଉ ଗୋଡ଼ ମୁଦି ମେଟାଲ କଳା ପଡ଼ିଗଲାଣି। ମଶା ଦୁଇଟା ବସିଛନ୍ତି ଗାଲରେ, ନୌକା ତା ଗାମୁଛାରେ ଝାଡ଼ି ଆଣିଲା ତା ଗାଲକୁ। ରାତିସାରା ବର୍ଷା ଆଉ ବର୍ଷା, ତୁହାକୁ ତୁହା ପବନ, ଆଖି ଝଲସି ଯାଉଛି ବିଜୁଳି ଆଲୁଅରେ, ପଲିଥିନ୍ ଫୁଟି ପାଣି ପଡ଼ୁଛି, ଉଦା ହୋଇଯାଉଛି ଭିତରଟା। ନୌକା ବିକଳରେ ସୁରବାଣୀ ଓ ପିଲା ଦୁଇଟାକୁ ତା ଆଡ଼କୁ ଭିଡ଼ି ଆଣିଲା। ଦୂରରୁ ଶୁଭୁଥିଲା ଷ୍ଟେ ହୋମ୍ ଷ୍ଟେ ସେଫ୍।